गुड आफ्टरनून एवरीवन। टुडे वी विल स्टडी वेक्टर ट्रिपल प्रोडक्ट। लास्ट क्लास भी आम पढ़ी वेक्टर ट्रिपल प्रोडक्ट पिला टी कम थे आज तक आउ थे आम डिटेल पढ़िया वेक्टर ट्रिपल प्रोडक्ट अल्प पढ़ी बाकी रखी देखिया वेक्टर ट्रिपल प्रोडक्ट पढ़िया आगु आउ किसी जिनस आम कहा रिलेटेड पढ़िया स्कलर ट्रिपल प्रोडक्ट रिलेटेड पढ़िया जो जिनसटा आम पढ़ी स्कलर ट्रिपल प्रोडक्ट तापर पढ़िया वेक्टर ट्रिपल प्रोडक्ट दीटा भितर कौन कनेक्शन रोचे आम स्कलर ट्रिपल प्रोडक्ट कौन पाते वेक्टर ट्रिपल प्रोडक्ट आम कौन पाइबा है कि आम फास्ट टी ओवरलुक करवा बर्तमान सुधा आम पढ़ीचे कौन बर्तमान सुधा मेन जिनस पढ़ीचे जहाँ बहुत पुराणा जिनस कहूनी केवल स्कलर ट्रिपल प्रोडक्ट उपरे ओवरलुक कर स्कलर ट्रिपल प्रोडक्ट आम कौन पे यूज करते जिते बड़े आमको गिभीन थी कौन तीन टा भेक्टर गिभीन थी है स्कलर ट्रिपल प्रोडक्ट आम के बड़े यूज कराया फास्ट पॉइंट है कौन आमको जिते बड़े ए भेक्टर बी भेक्टर सी भेक्टर तमें कौन जिते बड़े तीन टा भेक्टर आमको गिभीन थी तीन टाक भेक्टर कौन होमर नन जीरो भेक्टर होनटाक भेक्टर कौन होता दरकार आम नन जीरो भेक्टर होता दरकार जिते बड़े तीन टा नन जीरो भेक्टर देखिए भितर जिते बड़े आम कौन बाहर करवा प्रडक्ट बाहर करते आम कौन यूज कराया स्कलर ट्रिपल प्रडक्ट भी यूज करेक्टर ट्रिपल प्रडक्ट भी यूज करूँ दीटा भितर कौन आम डिफरेन्स रोच कथ बुझे ना आमर मेन डिफरेन्स के आस आम आगु पढ़ीचे कौन डट आउ क्रस है डट आउ क्रस को कंबाइन करके आम पढ़ा कौन स्कलर ट्रिपल प्रोडक्ट भी पढ़िया वेक्टर ट्रिपल प्रोडक्ट भी पढ़िया किंतु स्कलर ट्रिपल प्रोडक्ट केस कौन हूँ दीटाक यूज हो दीटाक यूज हो मैंने कौन स्कलर भी यूज हो मैंने कौन डट प्रोडक्ट भी यूज होूज हो क्रस प्रोडक्ट भी यूज होता बुझीला ताल देखा ये जो रहा आमर ए भेक्टर बी भेक्टर सी भेक्टर ताको आम कौ भाया लिखिपर ए भेक्टर बी भेक्टर सी भेक्टर भाया आम कौन करवा सिंबलाइज करदी आम पढ़ा आम कौ भाया पढ़ीपर बक्स अफ ए सी आपको कौन पढ़ा जाए नुआ जिनस गोटे शिक्षित आपको आम कौन पढ़िया गोटे गोटे एंट्रान्स भाया लिखाई थी कौन ये भाया न लिखिकी सी कौन लिखी थोड़ा तुमको बॉक्स ऑफ एबीसी बोली लिखी थी कथा बुझी होउची कौन लिखी थो बॉक्स ऑफ एबीसी किंबा तुम जब प्रोनाउंसिएशन करिया को चाहबो तुम आपको पढ़िया को चाहबो कौन पढ़िया ताकु बॉक्स ऑफ एबीसी बोली पढ़िबो कथा बुझी हला आपको कौन पढ़िबो बॉक्स ऑफ एबीसी ताले ए जो एबीसी बाहरला ए एबीसी रो रिजल्ट केता हबो मोर ए वेक्टर डॉट बी वेक्टर क्रॉस सी वेक्टर रिजल्ट के बाहर मोर ए भेक्टर डट बी भेक्टर क्रस सी भेक्टर है मुझे किमी सैकल गड़े जाऊँ आम कौन डिराइव रिजल्ट पाचे तार प्रपर्टीज कौन कौन पाचे सबकि डिटेल पढ़ेदी है जब आउ कौ हिसाब से सैकल गड़े हिसाब से कत आस बी भेक्टर डट के सी भेक्टर क्रस ए भेक्टर नत आस भेक्टर डट ए भेक्टर क्रस बी भेक्टर है कथा बुझेगला है ये रेजल्ट आम पाइबा यही भाया जदि थी ये हम आम कौन स्कलर ट्रिपल प्रोडक्ट यो स्कलर ट्रिपल प्रोडक्टर मेन आप्लिकेसन रोचे कौन आमर बाहर करवा कौन भी बाहर करवा किए कहीपर स्कलर ट्रिपल प्रोडक्टर आम मेन आवश्यकता कौन अच्छी किए कहीपर आर आप्लिकेसन पार्ट भी पढ़े टोटाल कभरअप कराई ना है टोटाल स्कलर ट्रिपल प्रोडक्ट को कौन कराई सराई तेल किए कहीपर जे स्कलर ट्रिपल प्रोडक्टर मेन आवश्यकता कौन अच्छी स्कलर ट्रिपल प्रोडक्टर मेन आवश्यकता कौन किए कहीपर कौन कह किए कहीपर कौन कह नो आंसर कहीं को गोटे आंसर देवार नहीं स्कलर ट्रिपल प्रोडक्टर मेन आवश्यकता कौन अच्छी
କିଛି ଆପୋଷ କରା ନାହିଁ ନା କ'ଣ? ସ୍କଲା ଟିପୁଲ ପ୍ରଡକ୍ଟର ମେନ୍ ଆବଶ୍ୟକତା କ'ଣ ଅଛି? ଆମେ କେଉଁଠି ୟୁଜ୍ କରିବା ଆମେ? ହଁ, ନନ୍ଦନ ପ୍ରଧାନ ପାରାଲେଲ ପାଇପ୍ ହେଲା ମେନ୍, ଆମେ ତାକୁ କ'ଣ ବାହାର କରିବା କେଉଁଥିରେ? ଏରିଆ ଅଫ୍ ପାରାଲେଲ ପାଇପ୍ ବାହାର କରିବା ପାଇଁ ଆମେ ୟୁଜ୍ କରିବା, କଥା ବୁଝି ହେଲା? ହେଲା ମେନ୍ କ'ଣ ବାହାରିବ ଆମର? ସ୍କଲା ଟିପୁଲ ପ୍ରଡକ୍ଟର ମେନ୍ ଆପ୍ଲିକେସନ୍ ହେଲା କ'ଣ ଆମର? କ'ଣ ବାହାର କରିବା ଆମେ? ଏରିଆ ବାହାର କରୁଥିଲେ ନା ଭଲ୍ୟୁମ୍ ବାହାର କରୁଥିଲେ ନା କେଉଁଟା ବାହାର କରୁଥିଲେ ଆମେ? କିଏ କହିପାରିବ? ଏରିଆ ବାହାର କରୁଥିଲେ ନା ଆମେ ଭଲ୍ୟୁମ୍ ବାହାର କରୁଥିଲେ? ପାରାଲେଲ ପାଇପ୍ଟା କ'ଣ ବାହାର କରୁଥିଲେ? ଏରିଆ ଅଲଗା ଜିନିଷ, ଭଲ୍ୟୁମ୍ ଅଲଗା ଜିନିଷ, ଆମେ ପାରାଲେଲ ପାଇପ୍ଟା କ'ଣ ବାହାର କରୁଥିଲେ? କେବଳ ପାରାଲେଲ ପାଇପ୍ ଲେଖି ହେଲେ ହେବନି, କଥା ବୁଝି ହେଉଛି ନା ନାହିଁ? କେବଳ ଆନ୍ସର୍ରେ ପାରାଲେଲ ପାଇପ୍ ଲେଖି ହେଲେ କ'ଣ ହେବ? ପାରାଲେଲ ପାଇପ୍ଟା କ'ଣ ବାହାର କରୁଥିଲେ? ହଁ, କ'ଣ ବାହାର କରୁଥିଲେ? ଭଲ୍ୟୁମ୍ ବାହାର କରୁଥିଲେ ହେଲା। ପାରାଲେଲ ପାଇପ୍ର ଆମର ଭଲ୍ୟୁମ୍ କେତେ ରହୁଥିଲା? ଭଲ୍ୟୁମ୍ ଅଫ୍ ପାରାଲେଲ ପାଇପ୍ ହେଲା, ଭଲ୍ୟୁମ୍ ଅଫ୍ ପାରାଲେଲ ପାଇପ୍ କ'ଣ ପାଉଥିଲେ ଆମେ? ବକ୍ସ ଅଫ୍ ABC। ଓକେ, ହଁ ମାମାଲି ସାହୁ ଭଲ୍ୟୁମ୍, ହଁ ଶାନ୍ତିଲତା ମୁରଲି ମୁଦୁଲି ଭଲ୍ୟୁମ୍, ଠିକ୍। ଏରିଆ ଅବିନାଶ ଦେହୁରୀ, ଏରିଆ ବାହାର କରୁଥିଲେ ଆମେ? ହଁ, ଭଲ୍ୟୁମ୍ ବାହାର କରୁଥିଲେ। କ'ଣ ବାହାର କରୁଥିଲେ? ଭଲ୍ୟୁମ୍ ବାହାର କରୁଥିଲେ। ଇଏ ଗଲା ଆମର ଫାର୍ଷ୍ଟ ଆପ୍ଲିକେସନ୍ ହେଲା। ସେକେଣ୍ଡ, ଆମେ ଆଜି ଆଉ ଗୋଟେ ନୂଆ ଜିନିଷ ପଢ଼ିବା। କ'ଣ ପଢ଼ିବା ଆମେ? ହେଇ ସ୍କଲାର ଟିପୁଲ ପ୍ରଡକ୍ଟକୁ ନେଇକି ହେଲା, ସ୍କଲାର ଟିପୁଲ ପ୍ରଡକ୍ଟକୁ ନେଇକି ଆମେ କ'ଣ ବାହାର କରିବା? ଗୋଟେ ଭଲ୍ୟୁମ୍ ଅଫ୍ ବାହାର କରିବା। କାହାର? ଭଲ୍ୟୁମ୍ ଅଫ୍ ଟେଟ୍ରାହେଡ୍ରନ୍, କ୍ୟାପିଟାଲରେ ଲେଖିଦେଇଛି ଟେଟ୍ରାହେଡ୍ରନ୍, ସ୍ପେଲିଂ ଫେଲିଂ କିଛି ଭୁଲ କରିବା ଆବଶ୍ୟକ ନାହିଁ ହେଲା। ଭଲ୍ୟୁମ୍ ଅଫ୍ ଆମେ କ'ଣ ବାହାର କରିବା? ଟେଟ୍ରାହେଡ୍ରନ୍ ବାହାର କରିବା ହେଲା। ତାହେଲେ ଟେଟ୍ରାହେଡ୍ରନ୍ କିଏ କ'ଣ କହିପାରିବ? ତୁମର ଟେଟ୍ରାହେଡ୍ରନ୍ ବିଷୟରେ କ'ଣ ଜାଣିଛ କିଏ କହିପାରିବ? ନା ଟେଟ୍ରାହେଡ୍ରନ୍ଟା ମୁଁ ଯେତିକି ଭାବୁଛି ପ୍ରାୟତଃ କେମିଷ୍ଟ୍ରିରେ ୟୁଜ୍ କରା ହୁଏ ଟେଟ୍ରାହେଡ୍ରନ୍ ହେଲା। ଯେତିକି ମୋର ଆଇଡ଼ିଆ ଅଛି ମ୍ୟାକ୍ସିମମ୍ ପ୍ରାୟତଃ ଯେତିକି ଆମ ଅର୍ଗାନିକ୍ କେମିଷ୍ଟ୍ରି ପଢ଼ା ହୁଏ, ମୋର ତ କେମିଷ୍ଟ୍ରି ଆଉ ସେତେଟା ମନେ ନାହିଁ, କିନ୍ତୁ ଯେତିକି ମନେ ଅଛି ଟେଟ୍ରାହେଡ୍ରନ୍ ୱାର୍ଡ଼ଟା କେମିଷ୍ଟ୍ରିରେ ହିଁ ପ୍ରାୟ ମ୍ୟାକ୍ସିମମ୍ ୟୁଜ୍ କରାଯାଏ। କିଏ କହିପାରିବ କାହାର ବେସିକ୍ ଆଇଡ଼ିଆ ଅଛି ଟେଟ୍ରାହେଡ୍ରନ୍ ଆମେ କାହାକୁ କହିବା? କିଏ କହିପାରିବ ଯେ ଏଇଭଳିଆ ଫିଗର୍ଟାକୁ ଆମେ କ'ଣ କହିବା? ଟେଟ୍ରାହେଡ୍ରନ୍ ବୋଲି କହିବା। କିଏ କହିଦେଇପାରିବ? କେହି ନାହିଁ, ନୋ ୱାନ୍। ଟେଟ୍ରାହେଡ୍ରନ୍ ବିଷୟରେ କେହି ବି କହିପାରିବନି ନା? ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛ ଏଇ ୱାର୍ଡ଼ଟା ଟେଟ୍ରାହେଡ୍ରନ୍। ଦେଖ, ତାହେଲେ ଟେଟ୍ରାହେଡ୍ରନ୍ ଆମେ କାହାକୁ କହିବା ହେଲା? ଟେଟ୍ରାହେଡ୍ରନ୍ କହିବା କ'ଣ ଆମେ କାହାକୁ? ଯେତେବେଳେ ଗୋଟେ ଆମର କ'ଣ ଆସିବ, ଟେଟ୍ରାହେଡ୍ରନ୍ ହେଉଛି ଗୋଟେ ଆମର କ'ଣ? ଟ୍ରାଙ୍ଗୁଲାର ପିରାମିଡ୍ ହେଲା। ଟ୍ରାଙ୍ଗୁଲାର ପିରାମିଡ୍ ସେପ୍ର ଯେତେବେଳେ ଥିବ ଗୋଟେ ଫିଗର୍ ହେଲା, ସେତେବେଳେ ତାକୁ ଆମେ କହିବା କ'ଣ? ଗୋଟେ ଟେଟ୍ରାହେଡ୍ରନ୍ ବୋଲି କହିବା, କଥା ବୁଝିହେଲା? କେଉଁଭଳିଆ ସେପ୍ରେ ଥିବ? ଟ୍ରାଙ୍ଗୁଲାର ପିରାମିଡ୍ ସେପ୍ରେ ଥିବ। ଟ୍ରାଙ୍ଗୁଲାର ପିରାମିଡ୍ ସେପ୍ରେ ଥିବ ମାନେ କ'ଣ? ଟ୍ରାଙ୍ଗୁଲାର ପିରାମିଡ୍ ସେପ୍, ଟ୍ରାଙ୍ଗୁଲାର ପିରାମିଡ୍ ସେପ୍ ମାନେ କେଉଁ ଭଳିଆ ଥିବ? ଯଦି ମୁଁ ଏଇଠୁ ଗୋଟେ ପଏଣ୍ଟ ନେଲି ହେଲା, ଯେକୌଣସି ଗୋଟେ ପଏଣ୍ଟରୁ ତିନିଟା ଲାଇନ୍ ଟାଣିବି ହେଲା, ଇଏ ଏପଟେ ଗୋଟେ ଟାଣିଲି, ଏପଟେ ଇଏ ଏପଟେ, ଏଇଭଳିଆ ଲାଇନ୍ ଟାଣିଲି ମୁଁ ହେଲା, ଆକୁ ମନେକର ଆମେ ଜଏଣ୍ଟ କରିଦେବା, ଇଏ କ'ଣ ହେବ ଆମର? ତିନିଟା ଲାଇନ୍ ମାନେ କ'ଣ? ତିନିଟା ଏଇଟା ଲାଇନ୍ ନିଅ କିମ୍ବା ତିନିଟା ଭେକ୍ଟର ନିଅ, ଯାହା ବି ନେଉଛନ୍ତି ହେଲା, ଏହାକୁ ଆମେ କହିବା କ'ଣ? ଇଏ ମନେକର ଆମ ଗୋଟେ ରହିଲା କ'ଣ? ଅରିଜିନ୍ ପଏଣ୍ଟ, ମେନ୍ ପଏଣ୍ଟ ରହିଲା ଏଇଟା ଆମର ଅରିଜିନ୍ ପଏଣ୍ଟ, ଓ ହିସାବରେ ମନେକର ନେଇଯିବି, ଇଏ ମନେକର ହେଉଛି ଆମର ଏ, ଇଏ ମନେକର ଆମର ରହିଲା ବି, ଇଏ ମନେକର ଆମର ରହିଲା ସି, ଇଏ ମନେକର ଏପଟକୁ ଗୋଟେ ଭେକ୍ଟର ଆସିଛି, ଇଏ ଏପଟକୁ ଗୋଟେ ଭେକ୍ଟର, ଇଏ ଏପଟକୁ ଗୋଟେ ଭେକ୍ଟର ଆସିଛି। ନାଇଁ, ଯେ ପ୍ରିଜିମ୍ ନୁହେଁ, ପ୍ରିଜିମ୍ର ଜିନିଷ ଅଲଗା ଆସିଯିବ ହେଲା, ପ୍ରିଜିମ୍ ଅଲଗା ଜିନିଷ, ପିରାମିଡ଼ ଅଲଗା ଜିନିଷ, ନିଶିକାନ୍ତ ପୁଷ୍ଟି ହେଲା, ପ୍ରିଜିମ୍ ଇଏ ସେମ୍ ଆସିବନି ହେଲା, କଥା ବୁଝିବୁ ନା? ଟେଟ୍ରାହେଡ୍ରନ୍ ଅଲଗା ଜିନିଷ ଆସିଯିବ, ଦୁଇଟା କେବେ ଆସିବନି ସେମ୍, ସେଇଟା ବି ରହୁଛି ଟ୍ରାଙ୍ଗୁଲାର ସେପ୍ ଟାଇପ୍ର, କିନ୍ତୁ ତା'ର ଆ ସହିତ କିଛିଟା ଫରକ ଆସୁଛି, ପ୍ରିଜିମ୍ ଆଉ ଟେଟ୍ରାହେଡ୍ରନ୍ ପୁରା ଅଲଗା ଆସିବ ହେଲା, କଥା ଯଦି ବୁଝି ହେଉନି ଦେଖ, ମନେକର ଯେକୌଣସି ଗୋଟେ ପଏଣ୍ଟ ରହିଲା, ପଏଣ୍ଟ ମୁଁ କ'ଣ କଲି? ତିନିଟା, ତମେ ଯଦି ପେନ୍ ରଖିଥିବ ଯଦି ତିନିଟା ପେନ୍ ତଳକୁ କରିକି ଦେଖ, ତିନିଟା ପଏଣ୍ଟ ପେନ୍ ଯଦି ତଳକୁ କଲ, ତା ସମାନ ତଳେ ଯେଉଁଟା ଆସିବ ସେଇଟା ହେବ କ'ଣ ଆମର? ଗୋଟେ ଟେଟ୍ରାହେଡ୍ରନ୍, ଏଇଟା ମେନ୍ ପଏଣ୍ଟ ହେଲା।
এপটু গোটে লাইন টানিলি বা ভেক্টর টানিলি, এপটু গোটে ভেক্টর, এপটু গোটে ভেক্টর হলা, তিনটা রহলা হলা, এইটাকে মধ্যে জয়েন করিগলে ইয়ে কম হয়ে তল পার্টটা ভূমি পার্ট হয়ে হলা বেশ হয়ে কথা বুঝি হচ্ছে না না এইভাবে সেপকে আমি কহা কম গোটে টেট্রাহেড্রন। যদি ইয়ে রহিলা তাহলে নম্বর অফ ফেসেস কেতে হব কি কহিপার এই যে টেট্রাহেড্রন ফিগর আমি কলে আগ তা বিষয়ে ডিটেলে জাঁয়া যে টেট্রাহেড্রন কম হলো নম্বর অফ ফেসেস কি কহিপার নম্বর অফ ফেসেস কেতে হব তার মুহ কেতে হব নম্বর অফ এজেস কেতে হব নম্বর অফ এজেস কি কহিপার নিশিকান্ত জাগ্রসেনী আজ ক্লাস করুন না কম জাগ্রসেনী শুভেন্দু নিতু ক্লাস করুন কি রে আজ তাহলে নম্বর অফ ফেসেস কেতে হব নম্বর অফ এজেস কেতে হব কি কহিপার আর নম্বর অফ ভর্টিসেস কেতে হব এই তিনটা জিনিস কুহ নম্বর অফ ফেসেস নম্বর অফ কম আসব এজেস আসব আর নম্বর অফ কম আসব ভর্টিসেস আসব এই তিনটা জিনিস কি কহিপার ফিগর অনুসারে কিছু গোটে বড় জিনিস নুহে নম্বর অফ ফেসেস কেতেটা আসব শান্তিলতা মুদুলি ফেস তিন নিশিকান্ত পুষি ফেস পাঁচ কিন্তু এপটে অঙ্কিতা সুবুদি চারি লক্ষ্মী মা তো ছ কম সব মন ইচ্ছা আনসর কি রে হ্যাঁ কতটা আসব নম্বর অফ ফেসেস কাজল সাহু ফেস আসব কতটা ফোর হ্যাঁ কতটা আসব কাজল হ্যাঁ ফেস আসব ফোর এজ কতটা আসব এজ বলে কম ধার ধার কতটা আসব যাজ্ঞসেনী প্রধান চারি হ্যাঁ ঠিক আছে তারপরে আশুতোষ সুবুদ্ধি পাঁচ পাঁচ কুয়াড়ে আসব কি রে পাঁচ কুয়াড়ে আসব হ্যাঁ নম্বর অফ ফেসেস কেতে আসব চারটা আসব নম্বর অফ ফেসেস কেতে আসব চারি আসব চারটা ফেস হোনি আর তিনটা রহিগলা এইভাবে হল এইভাবে তাহলে তিনটা কম সাইড পটে রহব গোটে তলপটে রহব তাহলে নম্বর অফ ফেসেস কেতে রহব চারি রহব নম্বর অফ এজেস ধার কেতে রহব ধার কেতে রহুছি এটি দেখুন এক দুই তিন চারি পাঁচ ছ ছটা ধার রহুনি সিক্স এজেস হল নম্বর অফ সিক্স এজেস কেতে আসব নম্বর অফ সিক্স আশুতোষ সুবুদ্ধি হ্যাঁ সিক্স হল নম্বর অফ ভর্টিসেস কেতে আসব নম্বর অফ ভর্টিসেস ভর্টিসেস কেতে হব ভাগ্যশ্রী পণ্ডা সিক্স সিক্স কোটা আসব নম্বর অফ এজেস আসব সিক্স হল নেক্সট কোশ্চিন কুহ নম্বর অফ ভর্টিসেস এ দুইটা ছাড় নম্বর অফ ভর্টিসেস কুহ নম্বর অফ ভর্টিসেস কেতে রহব প্রদীপ সাহু ছটা রহব চারটা হ্যাঁ নম্বর অফ ভর্টিসেস কেতে রহব চারটা ভর্টিসেস রহব ফেস কেতে রহব চারটা রহব এজ কেতে রহব ছটা রহব হ্যাঁ নন্দন প্রধান চারি অবিনাশ দেহু চারি ঠিক আছে হল নম্বর অফ ভর্টিসেস রহলা কেতে চার তু লিবুন কম ক্লাস করুন কি রে কাই তোর তো কমেন্ট কিছু আসুনি হল আকু যদি কহিবি শেপ অফ সাইড অফ বেস দুইটা অলগা জিনিস সাইড বেসটা আমি কহুন দুইটা অলগা জিনিস তাকে কম্বাইন করে লেখুছি শেপ অফ সাইড অর বেস হল শেপ অফ সাইড আন্ড বেস হল আন্ড অর নুহে আন্ড বেস কম হব কি কহিপার শেপ অফ সাইড আন্ড বেস বেসর সাইজটা কোভাবে হব আর কম হব সাইডর সেপটা কোভাবে গোটে সাইডর সেপ কম হব আর বেসর সেপ কম হব কি কহিপার কম এইটা গোটে কি কোশ্চিন এইটা কহা এত সময় লাগুছে কি রে শেপ অফ সাইডটা অভিয়াসলি কম হব ট্রাঙ্গল হব এটা ভাবিয়ার কম হচ্ছে তো মু স্টার্টিং রু কহিলি এটা কম হব গোটে ট্রাঙ্গুলার পিরামিড হব তাহলে অভিয়াসলি তা সাইড গুড়া সব তো কম রহব হ্যাঁ যাইগাছেনি হ্যাঁ সাইড গুড়া কম রহব ট্রাঙ্গল রহব বেসটা কম রহব বেস রেক্টাঙ্গুলার রহব আর বেস বি ট্রাঙ্গেল রহব শান্তিলতা মুদুলি হল মামালি সাহু ট্রাঙ্গেল হ্যাঁ সেপ কম রহব গোটে ট্রাঙ্গেল হিসাবে রহব আমি সিনা ফিগর অনুসারে দেখুছে এইভাবে এটা হচ্ছে ইমাজিন জিনিস ইমাজিন কর তিনটা তিন পটু বাহারিছি আর তিনটা তিন পটু বাহারে অভিয়াসলি তলটা কম হব গোটে ট্রাঙ্গেল হি হব না হ্যাঁ ভাগ্যশ্রী পণ্ডা
ତାହେଲେ ଏଇଟା କ'ଣ ହେବ, ଟ୍ରାଙ୍ଗେଲ ହିଁ ହେବ, ହେଲା। ସେପ୍ ଅଫ୍ ସାଇଡ୍ ହେଉ ବା ସେପ୍ ଅଫ୍ ବେସ୍ ହେଉ, କ'ଣ ରହିବ, ଗୋଟେ ଟ୍ରାଙ୍ଗେଲ ରହିବ। ଏତିକିଟା ଜିନିଷ ଆମେ ପଢ଼ିଲେ, କିନ୍ତୁ ମେନ୍ ଜିନିଷ ଗୋଟେ ମୁଁ କହିବାକୁ ଭୁଲିଗଲି, ଏଇ ଜିନିଷଟା ଆମେ କ'ଣ ବି ପଢ଼ିବା, ଟେଟ୍ରାହେଡ୍ରନ୍ ତୁମର କୋର୍ସରେ ନାହିଁ, ଏବେଠୁ ମୁଁ କହିଦେଉଛି ଟେଟ୍ରାହେଡ୍ରନ୍ ତୁମ ପ୍ଲସ୍ ଟୁ କୋର୍ସରେ ନାହିଁ, କିନ୍ତୁ ଟେଟ୍ରାହେଡ୍ରନ୍ ପଢ଼େଇବାର ମେନ୍ କାରଣ ତୁମକୁ ହେଲା, ତୁମେ ଟେଟ୍ରାହେଡ୍ରନ୍ରୁ ଯେକୌଣସି ଏଣ୍ଟ୍ରାନ୍ସ ଦେବ ଦୁଇଟା କୋଶ୍ଚିନ୍ ପାଇବ ଟେଟ୍ରାହେଡ୍ରନ୍, କିନ୍ତୁ ତୁମର କାଉନସିଲ୍ ଏକ୍ଜାମ୍ ଅନୁସାରେ ଟେଟ୍ରାହେଡ୍ରନ୍ ତୁମର ନାହିଁ, ତୁମର କେବଳ ଅଛି ପାରାଲେଲ ପାଇବ। ଏମିତି କେମିତି ଦେଖୁଛୁ ତ, ହେଲା। ଆମର କୋର୍ସ ଅନୁସାରେ କ'ଣ ହେଉଛି, ତୁମର କ'ଣ ଅଛି କେବଳ, ତୁମ କାଉନସିଲ୍ କୋର୍ସ ଅନୁସାରେ କେବଳ ଅଛି କ'ଣ, ପାରାଲେଲ ପାଇବ, ହେଲା। ଟେଟ୍ରାହେଡ୍ରନ୍ ତୁମର କାଉନସିଲ୍ ଇଏ ଅନୁସାରେ ନାହିଁ, କିନ୍ତୁ ତୁମର କ'ଣ ହେଉଛି, ଏଣ୍ଟ୍ରାନ୍ସରେ ଯେକୌଣସି ଏଣ୍ଟ୍ରାନ୍ସ ଦିଅ, ଜେଇ ଦିଅ, ଜେଇ ମେନ୍ ଦିଅ କି ଆଡ଼ଭାନ୍ସ ଦିଅ, ଟେଟ୍ରାହେଡ୍ରନ୍ରୁ ତୁମେ ଯେମିତି ହେଲେ ବି କୋଶ୍ଚିନ୍ ଫେସ୍ କରିବାଟା କରିବ। ସେଠିକୁ ଟେଟ୍ରାହେଡ୍ରନ୍ଟା ଭଲସେ ଦେଖ। ଏବେ ଆମେ ବାହାର କରିବା କ'ଣ, ଭଲ୍ୟୁମ୍ ଅଫ୍ ଟେଟ୍ରାହେଡ୍ରନ୍, ହେଲା। ଭଲ୍ୟୁମ୍ ଅଫ୍ ଟେଟ୍ରାହେଡ୍ରନ୍ କେମିତି ବାହାରୁଛି ଦେଖ, ଯେମିତି ଆମେ ବାହାର କରିଥିଲେ କ'ଣ, ଭଲ୍ୟୁମ୍ ଅଫ୍ ପାରାଲେଲ ପାଇପ୍, ସେଇଭଳିଆ ଆମେ ଦେଖିବା କ'ଣ, ଭଲ୍ୟୁମ୍ ଅଫ୍ ଟେଟ୍ରାହେଡ୍ରନ୍। ଭଲ୍ୟୁମ୍ ଅଫ୍ ଟେଟ୍ରାହେଡ୍ରନ୍ କେମିତି ବାହାରିବ ଦେଖ, ଭଲ୍ୟୁମ୍ ଅଫ୍ ଟେଟ୍ରାହେଡ୍ରନ୍ ଇଜିକାଲ କେତେ ହେବ, 1/6 ବକ୍ସ ABC, ହେଲା। ତା ଫର୍ମୁଲା ହେଉଛି କେତେ, 1/6 ବକ୍ସ ABC, କଥା ବୁଝିହେଲା, କେତେ ରହିବ, 1/6 ବକ୍ସ ABC, ହେଲା। ତାହେଲେ ଦେଖ, ତାକୁ ଯଦି ଆମେ ଗୋଟେ ଫିଗର ହିସାବରେ କରିବା, ଏପଟେ ଦେଖ ଫିଗର ତ ବୁଝିବା ଟିକେ କଷ୍ଟକର ହେଇଯିବ, ହେଲା, କିନ୍ତୁ ତାକୁ ଇମାଜିନ୍ ହିସାବରେ ନିଅ, ଜାଣିବ ଯେ ଆକ୍ଚୁଆଲ ଜିନିଷଟା କେଉଁ ଭଳିଆ ହେଉଛି, ହେଲା। ଇଏ ମନେକର ହେଲା ଓ, ଇଏ ମନେକର ହେଲା କେତେ, ବି, ଏ, ସି, ଏଇ ଯେଉଁ ଫିଗରଟା ଥିଲା, ଫିଗରଟାକୁ ମୁଁ ଜଷ୍ଟ କ'ଣ କରିଛି, ଓଲଟେଇ ଦେଇଛି, ହେଲା। ଇଏ ମନେକର ଏଇଭଳିଆ ରହିଲା, ଏଇଭଳିଆ ହେବ କ'ଣ, ଟେଟ୍ରାହେଡ୍ରନ୍ ହେବ। ଆକୁ ଯଦି ଆମେ ନେବା, ଇଏ ଆମର କ'ଣ ହେଇଗଲା, ଏ ଭେକ୍ଟର, ଇଏ ହେଇଯିବ କ'ଣ ଆମର ବି ଭେକ୍ଟର, ଇଏ କ'ଣ ହେଇଯିବ ଆମର ସି ଭେକ୍ଟର ହେଇଗଲା, ହେଲା। ତାହେଲେ ଆମେ କ'ଣ ବାହାର କରିବା, ଏବେ ଭଲ୍ୟୁମ୍ ଅଫ୍ ଟେଟ୍ରାହେଡ୍ରନ୍ କେତେ ହେବ, ଦେଖ କେମିତି ବାହାରୁଛି, ଭଲ୍ୟୁମ୍ ଅଫ୍ ଟେଟ୍ରାହେଡ୍ରନ୍ ହେବ କେତେ, 1/3 ଏରିଆ ଅଫ୍ ବେସ୍ ଇଣ୍ଟୁ ହାଇଟ୍, କେତେ ହେବ, 1/3 ଏରିଆ ଅଫ୍ ବେସ୍ ଇଣ୍ଟୁ ହାଇଟ୍, ତାହେଲେ ଇଏ କେତେ ହେବ, 1/3, ହେଲା। ଏରିଆ ଅଫ୍ ବେସ୍ କେତେ ହେବ, ଇଏ କହିପାରିବ, ଏରିଆ ଅଫ୍ ବେସ୍ ଯଦି ଦୁଇଟା ଭେକ୍ଟର ଯାଉଛି ଆମର, ତାହେଲେ ଏରିଆ ଅଫ୍ ବେସ୍ କେତେ ହେଇଯିବ ଆମର, ହାଫ୍ ଏ ଭେକ୍ଟର କ୍ରସ୍ ହେଇଯିବ କେତେ, ବି ଭେକ୍ଟର, କେତେ ହେବ, ହାଫ୍ ଏ ଭେକ୍ଟର କ୍ରସ୍ କେତେ ହେବ, ବି ଭେକ୍ଟର ବା ଏ ଭେକ୍ଟର କ୍ରସ୍ ବି ଭେକ୍ଟର କ'ଣ ହେଇଯିବ, ମଡ୍ ହେଇଯିବ, ହେଲା। ତାହେଲେ ଇଏ ହେଇଗଲା କେତେ, ହାଫ୍ ଏ ଭେକ୍ଟର କ୍ରସ୍ ବି ଭେକ୍ଟର ମଡ୍, ହେଲା। ଇଏ ହେଇଯିବ କେତେ, ସି ଭେକ୍ଟର ମଡ୍ କସ୍ ଥିଟା, ହେଲା। ଏତିକି ରହିଲା ଆମର, ବୁଝି ନପାରିବ ଯଦି କହିବ, କାରଣ ତାକୁ ମୁଁ ଗୋଟେ ଷ୍ଟେପ୍ ମଝିରୁ ଛାଡ଼ି ଦେଇଛି, ହେଲା। ଏରିଆ ଅଫ୍ ବେସ୍ଟା କ'ଣ ହେବ, ଯେକୌଣସି ଗୋଟେ ଇଏ ଏରିଆଟା କ'ଣ ହେବ, ଓବିଅସ୍ଲି ତା କ'ଣ ବେସ୍ଟା କ'ଣ ରହିବ, ଟ୍ରାଙ୍ଗଲ ହେବ, ଟ୍ରାଙ୍ଗଲ ହେଲା କ'ଣ ହେଲା, ହାଫ୍ ଏ ଭେକ୍ଟର କ୍ରସ୍ ବି ଭେକ୍ଟର ହେବ। ତାହେଲେ ହାଇଟ୍ଟାକୁ ଯଦି କସ୍ ଥିଟା ଅନୁସାରେ ନେବି, ଯେକୌଣସି ଗୋଟେ ଥିଟା ହିସାବରେ ନେବି, ତାହେଲେ ଇଏ ହେଇଯିବ କେତେ, ସି ଭେକ୍ଟର ମୋର କସ୍ ଥିଟା, ହେଲା। ତାହେଲେ ଇଏ ମୋର କେତେ ହେଇଯିବ, 1/6, ଇଏ କେତେ ହେଇଯିବ ମୋର, ଏ ଭେକ୍ଟର ବି ଭେକ୍ଟର ସି ଭେକ୍ଟର, ବକ୍ସ ଅଫ୍ ଏ ଭେକ୍ଟର ବି ଭେକ୍ଟର ସି ଭେକ୍ଟର। ଆମର ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ କେମିତି ବାହାରିଲା କ'ଣ ହେଲା, କାରଣ ନା ତୁମ ଏଣ୍ଟ୍ରାନ୍ସ ଫିଗର ଆବଶ୍ୟକତା ନାହିଁ, କିଛି ଆବଶ୍ୟକତା ନାହିଁ, ତୁମର କେବଳ ଆବଶ୍ୟକତା ଅଛି ଯଦି କ'ଣ ଅଛି, କେବଳ ଫର୍ମୁଲାର ଆବଶ୍ୟକତା ଅଛି, ସେ ଫର୍ମୁଲା କେମିତି ହେଲା, 1/6 ABC, ଆଉ କେମିତି ବାହାରିଲା ବି କରିଯାଇଛି ନା, ଆ ଭିତରେ ଯଦି କ'ଣ ଡାଉଟ୍ ଅଛି କୁହ।
ଆ ଭିତରେ ଯଦି କିଛି ଡାଉଟ୍ ଅଛି କୁହ, ହେଲା? ଯଦି ଡାଉଟ୍ ନାହିଁ ନେକ୍ସଟ ଆଗକୁ ଯିବା, କ'ଣ କହୁଛ କୁହ? କିଏ କହିପାରିବ ଏ କ'ଣ ହବ ନା ହବନି? ମାମାଲି ସାହୁ, ହବ ନା ହବନି? 1/6 କେତେ ରହିବ? ବକ୍ସ ABC, ବୁଝିହେଲା ନା ବୁଝିହେଲାନି ଜିନିଷଟା? ନନ୍ଦନ ପ୍ରଧାନ କ୍ଲିୟର, ଅଭିନାଶ ଦେହୁରୀ, ନୋ ସାର୍, ନୋ ସାର୍ ମାନେ କ'ଣ? ଡାଉଟ୍ ଅଛି ନା ଡାଉଟ୍ ନାହିଁ ନା କ'ଣ? ନୋ ସାର୍ରୁ କ'ଣ ବୁଝିବି ମୁଁ? ଅଙ୍କିତା ଶ୍ରୀପୁଟି ସାର୍ ଆଉଥରେ କହିଦିଅନ୍ତୁ, ଠିକ୍ ଅଛି ଆଉଥରେ କହିଦେବି। ରାଜସ୍ୱିନ ପ୍ରଧାନ, ୟେସ୍ ସାର୍, କ୍ଲିୟର ସାର୍। 1/3 ଫର୍ମୁଲା ଇଜ୍ ଦ ଭଲ୍ୟୁମ୍ ଅଫ୍ ଟେଟ୍ରାହାଡ୍ରନ୍। ହଁ, ଏଇ ଫର୍ମୁଲାଟା ଅଲରେଡ଼ି ଅଛି ଆମ ପାଖରେ, ହେଲା? ଏଇଟାକୁ ଆମେ ବାହାର କରୁନୁ। ଇଏ ଅଲରେଡ଼ି ହେଉଛି କ'ଣ, ତୁମେ ଯେମିତି ଜ୍ୟାମିତି ହେରିକା ଫର୍ମୁଲା ଥାଏ, ଇଏ ହେଉଛି କେତେ, 1/3 ଏରିଆ ଅଫ୍ ବେସ୍ ଇଣ୍ଟୁ ହାଇଟ୍, ଏଇଟା ହେଉଛି ଜେନେରାଲ ଫର୍ମୁଲା। କଥା ବୁଝିହେଉଛି ନା ନାହିଁ? ହଁ କାଜଲ ସାହୁ, ଇଏ ହେଉଛି ଆମର ଜେନେରାଲ ଫର୍ମୁଲା। ଏଇ ଜେନେରାଲ ଫର୍ମୁଲାକୁ ଆମେ କ'ଣ କରିଛେ, ଅଙ୍କିତା ଶୁଭୁଦି କହୁଥିଲ ପରେ ଆଉ ଥରେ ଦେଖ, ହେଲା? ଏଇଟା ହେଉଛି ଆମର ଜେନେରାଲ ଫର୍ମୁଲା, 1/3 ଏରିଆ ଅଫ୍ ବେସ୍, ହେଲା? ଆକୁ ନେଇକି ଆମେ ପକେଇଲେ କ'ଣ, ଭେକ୍ଟର ଫର୍ମରେ ପକେଇଲେ 1/3କୁ 1/3 ରହିଲା। ଆକୁ ଯଦି ମୁଁ ନେଇଯିବି କ'ଣ, ଏରିଆ ଅଫ୍ ବେସ୍, ଏରିଆ ବେସ୍ ମୁଁ OAB ହିସାବରେ ନେବି, ତାହେଲେ ଇଏ ମୋର କେତେ, ଏତିକି ପାର୍ଟ ହେଇଯିବ କେତେ, ଏରିଆ ଏତିକି ହେଉଛି ଏରିଆ ଅଫ୍ ବେସ୍, ହାଫ୍ ଏ ଭେକ୍ଟର କ୍ରସ୍ ବି ଭେକ୍ଟର ମୋଡ଼। କଥା ବୁଝିହେଉଛି ନା ନାହିଁ? ଏଇଟା ହେଉଛି କ'ଣ, ଆମର ଏରିଆ ଅଫ୍ ବେସ୍, ହାଫ୍ ଏ ଭେକ୍ଟର କ୍ରସ୍ ବି ଭେକ୍ଟର ମୋଡ଼। ହାଇଟ୍ଟା ଯଦି ନେବି, ଏଇଟା କିଛି ନୂଆ ଜିନିଷ ନୁହେଁ, ଯେକୌଣସି ଜାଗାରେ ଗୋଟେ କସ୍ ଥିଟା ନେଲେ କସ୍ ଥିଟା ହେଇଯିବ ମୋର କ'ଣ, B/H, ହେଲା? ହେଇ B/H ହିସାବରେ ବାହାର କରାହେଇଛି କେତେ, ସି ଭେକ୍ଟର ମୋର କସ୍ ଥିଟା, ହେଲା? ଯଦି ନ ଜାଣିପାରୁଛ ନିଜେ ଗୋଟେ ଭଲସେ ଫିଗର କରିବ, ହେଲା? ଯେଉଁ ହିସାବରେ ଫିଗର କର ତୁମେ ଏକା ହିଁ ବାହାରିବ। ଆଉ ଏଇଟା ହେଇଗଲା କେତେ, 1/3, 1/2 ହେଇଗଲା କେତେ, 1/6, ତାହେଲେ ଇଏ ଆର କ'ଣ ହେଇଗଲା, ଗୋଟେ କ୍ରସ୍ ପ୍ରଡ଼କ୍ଟ ରହିଗଲା, ତାହେଲେ ରହିଗଲା କେତେ, ଡଟ୍ ପ୍ରଡ଼କ୍ଟ ହିସାବରେ ଇଏ କେତେ ଆସିଗଲା, ବକ୍ସ ଅଫ୍ ABC। କଥା ବୁଝିହେଲା ନା ନାହିଁ? ଆମର ମେନ୍ ଜିନିଷ ଜାଣିବା ଦରକାର କ'ଣ ହେଉଛି ଏଣ୍ଟ୍ରାନ୍ସ ପାଇଁ, ଯେ ଭଲ୍ୟୁମ୍ ଅଫ୍ ଟେଟ୍ରାହାଇଡ୍ରନ୍ କେମିତି ବାହାରିବ, 1/6 ବକ୍ସ ABC, ଆଉ ପାରାଲେଲ ପାଇପ୍ କେମିତି ବାହାରିବ, କେବଳ ବାହାରିବ କ'ଣ, ବକ୍ସ ABC। କଥା ବୁଝିହେଲା, ଯିବା ନେକ୍ସଟ ଆଗକୁ ଯିବା। ହଁ ରମେଶ ମୁଦୁଲି, ଠିକ୍ ଅଛି, ନେକ୍ସଟ ଆଗକୁ ଯିବା। ଯିବା ଆଗରୁ ଗୋଟେ କରିଦେବା, ଯେଉଁ କୋଶ୍ଚିନ୍ ଅଲରେଡ଼ି ପଡ଼ିଛି JEE, ହେଲା? ଯେଉଁ ରିଲେଟେଡ଼ କୋଶ୍ଚିନ୍ ଆସୁଛି ତୁମ, କେବଳ ତ ଆମେ ଥିଓରିଟିକାଲ ଜାଣିଦେଲେ ହେବନି ଯେ ଆମର କେଉଁ ଭଳିଆ କୋଶ୍ଚିନ୍ ଆକ୍ଚୁଆଲି ଆସୁଛି, ସେଇଭଳିଆ କୋଶ୍ଚିନ୍ ଗୋଟେ କରିବା। କୋଶ୍ଚିନ୍ କରିସାରିକି ନେକ୍ସଟ ଯିବା ଆମେ ଭେକ୍ଟର ଟ୍ରିପଲ୍ ପ୍ରଡ଼କ୍ଟ। କଥା ବୁଝିହେଲା, ଗୋଟେ କୋଶ୍ଚିନ୍ କରିଗଲେ ତୁମେ ଅଲରେଡ଼ି କିଛିଟା ଡାଉଟ୍ କ୍ଲିୟର ହେଇଯିବ। ଦୁଇଟାକୁ ମିଶେଇ କରିବା, ପାରାଲେଲ ପାଇପ୍ ଆଉ ଟେଟ୍ରାହାଇଡ୍ରନ୍, ଦୁଇଟାକୁ ମିଶେଇକି କମ୍ବାଇନ୍ କରିକି ଗୋଟେ କୋଶ୍ଚିନ୍ କରିଦେବା, କରିଗଲେ ଅଟୋମେଟିକ୍ କ'ଣ ହେଇଯିବ, ଡାଉଟ୍ କ୍ଲିୟର ହେଇଯିବ, ହେଲା? କୋଶ୍ଚିନ୍ କ'ଣ ଦେଇଛି, ୟୁ ଦ ଭଲ୍ୟୁମ୍ ଅଫ୍ ଟେଟ୍ରାହାଇଡ୍ରନ୍ ଇଫ୍ ଦ ଭଲ୍ୟୁମ୍ ଅଫ୍ ଟେଟ୍ରାହାଇଡ୍ରନ୍ ହୁଜ୍ କଟର୍ମିନସ୍ ହୁଜ୍ କୋଟର୍ମିନସ୍ ଏଜେସ୍ ଆର୍ ଏ ଭେକ୍ଟର ପ୍ଲସ୍ ବି ଭେକ୍ଟର, ବି ଭେକ୍ଟର ପ୍ଲସ୍ ସି ଭେକ୍ଟର, ସି ଭେକ୍ଟର ପ୍ଲସ୍ ଏ ଭେକ୍ଟର ଇଜ୍ 24, ହେଲା? କ୍ୟୁବିକ୍ ୟୁନିଟ୍। ଫାଇଣ୍ଡ ଦ ଭଲ୍ୟୁମ୍ ଅଫ୍ ପାରାଲେଲ ପାଇପ୍ ଭଲ୍ୟୁମ୍ ପାରାଲେଲ ପାଇପ୍ ହୁଜ୍ କୋଟର୍ମିନସ୍ ଏଜେସ୍ ଆର୍ ଏ ଭେକ୍ଟର ବି ଭେକ୍ଟର ସି ଭେକ୍ଟର, ହେଲା? ହାଉ ଇଟ୍ ୱିଲ୍ ମୋଡ଼ ଅଫ୍ ଏ ଭେକ୍ଟର କ୍ରସ୍ ବି ଭେକ୍ଟର ଇଜ୍ ଦ ଏରିଆ ଅଫ୍ ବେସ୍। କ'ଣ କହୁଛୁ, ତ କିଛି ବୁଝିହେଲାନି? ନିଶିକାନ୍ତ ପୁଷ୍ଟି,
ହେଲା ତ କେମିତି ବାହାରିଲା ତା ଉପରେ ଅଧିକା ଫୋକସ୍ କରନି, କେବଳ ଫର୍ମୁଲାଟାକୁ ମନେ ରଖ ହେଲା। ବର୍ତ୍ତମାନ ଦେଇଛି କ୍ୱେଶ୍ଚିନ୍, କ'ଣ ଦେଇଛି ଆମକୁ କ୍ୱେଶ୍ଚିନ୍ଟା ଆଗ ବୁଝ। ସିଏ ଦେଇଛି କ'ଣ, ଇଫ୍ ଦ ଭଲ୍ୟୁମ୍ ଅଫ୍ ଟେଟ୍ରାହେଡ୍ରନ୍ ହୁଜ୍ କୋ ଟର୍ମିନସ୍ ଏଡ୍ଜେସାର ଦେଇଛି କେତେ, ଏତିକି ଦେଇଛି। ଗୋଟେ ଟେଟ୍ରାହେଡ୍ରନ୍ର କୋ ଟର୍ମିନସ୍ ଏଡ୍ଜେସ୍ ହେଲା ପାଖାପାଖି ଏଜ୍ ଦେଇଛି, ଟିକେ ସାଇଡ୍ ହେବି ଆଗରୁ କ୍ୱେଶ୍ଚିନ୍ ଲେଖିବ, ହଉ ଲେଖ ହେଲା କ୍ୱେଶ୍ଚିନ୍ ଲେଖ ହେଲା। କ୍ୱେଶ୍ଚିନ୍ ଲେଖିବାକୁ ତୁମକୁ ଦିଆହେଉଛି, ଗୋଟେ ମିନିଟ୍ ସମୟ ଦିଆହେଉଛି, କ୍ୱେଶ୍ଚିନ୍ ଲେଖିଦିଅ। କ୍ୱେଶ୍ଚିନ୍ ଲେଖିସାରିଲା ପରେ ଆନ୍ସର୍ କରିବ। ଲେଖା ସରିଲା କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ଲେଖା ସରିଲା ତ ଦେଖ ସେ କ'ଣ କହୁଛି ହେଲା। ବୁଝିବା ସହ ଯଦି ଯେ କ୍ୱେଶ୍ଚିନ୍ ନ ଲେଖିଥିବ ବୁଝିବା ସହ ଏକା ସାଙ୍ଗେ ଲେଖିଦିଅ। ଇ ଦ ଭଲ୍ୟୁମ୍ ଅଫ୍ ଟେଟ୍ରାହେଡ୍ରନ୍ ହେଲା ହୁଜ୍ କୋ ଟର୍ମିନେସ୍ ଏଡ୍ଜେସାର ଦେଇଛି କେତେ, ଏ ଭେକ୍ଟର ପ୍ଲସ୍ ବି ଭେକ୍ଟର, ବି ଭେକ୍ଟର ପ୍ଲସ୍ ସି ଭେକ୍ଟର, ସି ଭେକ୍ଟର ପ୍ଲସ୍ ଏ ଭେକ୍ଟର। ତା ତିନିଟା ଯାକ ସାଇଡ଼୍ କ'ଣ ଦେଇଦେଇଛି, ଗୋଟେ ଟେଟ୍ରାହେଡ୍ରନ୍ର ଦେଇଦେଇଛି ଏତିକି। ଯେମିତି ଆମେ ନେଉଥିଲେ କ'ଣ, ଏ ଭେକ୍ଟର ବି ଭେକ୍ଟର ସି ଭେକ୍ଟର ନେଉଥିଲେ, ଏ ଭେକ୍ଟର ଜାଗାରେ ଦେଇଛି କେତେ, ଏ ଭେକ୍ଟର ପ୍ଲସ୍ ବି ଭେକ୍ଟର ହେଲା। ବି ଭେକ୍ଟର ଜାଗାରେ କେତେ ଦେଇଛି, ବି ଭେକ୍ଟର ପ୍ଲସ୍ ସି ଭେକ୍ଟର ହେଲା। ସି ଭେକ୍ଟର ଜାଗାରେ କେତେ ଦେଇଛି, ସି ଭେକ୍ଟର ପ୍ଲସ୍ ଏ ଭେକ୍ଟର। ତାହେଲେ ହି ଭଲ୍ୟୁମ୍ ଅଫ୍ ଟେଟ୍ରାହେଡ୍ରନ୍ କେତେ ଦେଇଦେଇଛି ଆମକୁ ଅଲରେଡ଼ି, 24 କ୍ୟୁବିକ୍ ୟୁନିଟ୍ ବୋଲି ଦେଇଦେଇଛି। କଥା ବୁଝି ହେଲା, କେତେ ଦେଇଦେଇଛି, 24 କ୍ୟୁବିକ୍ ୟୁନିଟ୍। ଫାଇଣ୍ଡ ଦ ଭଲ୍ୟୁମ୍ ଅଫ୍ ପାରାଲେଲ ପାଇପ୍, ଆମକୁ କ'ଣ ଦେଇଛି, ଟେଟ୍ରାହେଡ୍ରନ୍ ଭଲ୍ୟୁମ୍ ଦେଇଦେଇଛି। ଟେଟ୍ରାହେଡ୍ରନ୍ ଭଲ୍ୟୁମ୍ ସିଏ ପଚାରିନି ଆମକୁ, ଆମକୁ ସିଏ କ'ଣ ପଚାରିଛି, କ'ଣ ବାହାର କରିବା, ଭଲ୍ୟୁମ୍ ଅଫ୍ ପାରାଲେଲ ପାଇପ୍। ଏଇ ପାରାଲେଲ ପାଇପ୍ର ଭଲ୍ୟୁମ୍ ବାହାର କରିବା, ହୁଜ୍ କୋ ଟର୍ମିନସ୍ ଏଡ୍ଜେସାର ଦେଇଛି କେତେ, ଏ ଭେକ୍ଟର ବି ଭେକ୍ଟର ସି ଭେକ୍ଟର। କ୍ୱେଶ୍ଚିନ୍ ବୁଝିହେଲା, ଗୋଟେ ଟେଟ୍ରାହେଡ୍ରନ୍ ଦେଇଛି, ଟେଟ୍ରାହେଡ୍ରନ୍ କ'ଣ ଦେଇଦେଇଛି, କୋ ଟର୍ମିନସ୍ ଏଡ୍ଜେସ୍ ଦେଇଦେଇଛି, ତିନିଟା ଯାକ ପାଖାପାଖି ଏଜ୍ ଦେଇଦେଇଛି, ଆଉ ତାର ଭଲ୍ୟୁମ୍ କେତେ ଦେଇଦେଇଛି, 24 କ୍ୟୁବିକ୍ ୟୁନିଟ୍ ଦେଇଦେଇଛି। ଆମକୁ କ'ଣ କହିଛି ବାହାର କରିବାକୁ, ଭଲ୍ୟୁମ୍ ଅଫ୍ ପାରାଲେଲ ପାଇପ୍ ଆମେ ବାହାର କରିବା। ଦେଖିବା ଭଲ୍ୟୁମ୍ ଅଫ୍ ପାରାଲେଲ ପାଇପ୍ କେମିତି ବାହାର କରିବା, କିଏ କହିପାରିବ, ଯେଉଁ ଡାଟାଟା ଦେଇଛି ସେ ଡାଟାରୁ ହିଁ ତୁମର ଆନ୍ସର୍ ବାହାରିବ। କେମିତି ବାହାରେ ଦେଖିବ, ଆମକୁ ଡାଟା କ'ଣ ଦେଇଛି, ଭଲ୍ୟୁମ୍ ଅଫ୍ କ'ଣ ଦେଇଛି, ଟେଟ୍ରାହେଡ୍ରନ୍ ଦେଇଛି, ଦେଇଛି ନା ଦେଇନି, ଭଲ୍ୟୁମ୍ ଅଫ୍ ଟେଟ୍ରାହେଡ୍ରନ୍ କେତେ ଦେଇଛି ଆମକୁ, 24 ଦେଇଛି। ଭଲସେ ଦେଖ, ଭଲ୍ୟୁମ୍ ଅଫ୍ ଟେଟ୍ରାହେଡ୍ରନ୍ ଆମକୁ କେତେ ଦେଇଛି, 24 ଦେଇଛି। ତାହେଲେ ମୁଁ ଲେଖିପାରିବି ନାହିଁ, 1/6 ହେଲା, ତାର ଫର୍ମୁଲା କେତେ, 1/6 ବକ୍ସ ଏ ବି ସି। ଟେଟ୍ରାହେଡ୍ରନ୍ ଭଲ୍ୟୁମ୍ ଫର୍ମୁଲା କେତେ, 1/6 ବକ୍ସ ଏ ବି ସି। ତାହେଲେ ଇଏ କେତେ ହେବ, 1/6 ଏ ଭେକ୍ଟର ପ୍ଲସ୍ ବି ଭେକ୍ଟର, ବି ଭେକ୍ଟର ପ୍ଲସ୍ ସି ଭେକ୍ଟର, ସି ଭେକ୍ଟର ପ୍ଲସ୍ ଏ ଭେକ୍ଟର, ତ ବକ୍ସ ଫିଜିକାଲ ଟୁ ମଲ୍ କେତେ ହେବ, 24 ହେଲା। ବୁଝିହେଲା, ଏତିକି ପାଇଗଲେ ଆମେ କ'ଣ, 24। ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବା ଦେଖ, ଆଉ ଗୋଟେ ଷ୍ଟେପ୍ ପରେ ହିଁ ଆନ୍ସର୍ ବାହାରେ। ଆଉ ଗୋଟିଏ ଷ୍ଟେପ୍ କରିଗଲେ ଆମକୁ କ'ଣ ମିଳିଯିବ, ପାରାଲେଲ ପାଇପ୍ଟିର କ'ଣ ମିଳିଯିବ, ଭଲ୍ୟୁମ୍ ମିଳିଯିବ। ତାହେଲେ ଏଇ ଗୋଟେ ଷ୍ଟେପ୍ କ'ଣ, ଏଇଠି ଗୋଟେ ଜିନିଷ ତୁମେ ବାହାର କରିକି ବୁଝ କିମ୍ବା ମନେ ରଖିକି ବୁଝ ହେଲା, ସେଇଟା ତୁମ ଉପରେ ଡିପେଣ୍ଡ କରୁଛି ହେଲା। କେତେ ବାହାରିବ, ରାଜ୍ୟଶ୍ରେଣୀ ପ୍ରଧାନ 144 ନା, 144 ବାହାରିବନି। ଆଉ କିଏ କହିପାରିବ, ଦେଖିବା ଗୋଟେ ମିନିଟ୍ ମୁଁ ସମୟ ଦେଲି ତୁମକୁ, 2 ମିନିଟ୍ କିଏ କହିପାରିବ। ଆପର ଷ୍ଟେପ୍ କ'ଣ ହେବ ତୁମେ ଜାଣିଛ, ଆପର ଷ୍ଟେପ୍କୁ ନେଇକି ପ୍ରୋବ୍ଲେମ୍ କରାହେଇଛି, ଭାବିନି ଟେଟ୍ରାହେଡ୍ରନ୍ ହେକା କିଛି ନାହିଁ, ଏଇ ଷ୍ଟେପ୍ ପରେ କ'ଣ କରିବା ଏଇଭଳିଆ ଚିନ୍ତା କର। କିଏ କହିପାରିବ, ରାଜ୍ୟଶ୍ରେଣୀ ପ୍ରଧାନ କହିଲା 144, 144 ହେବନି ହେଲା, ଆଉ କିଏ କହିପାରିବ, ଠିକ୍ ହଉ ଭୁଲ ହଉ ଆନ୍ସର୍ ଦିଅ, ଠିକ୍ ହଉ ଭୁଲ ହଉ, ତୁମକୁ 2 ମିନିଟ୍ ସମୟ ମୁଁ ଦେଲି, ଭାବିଛନ୍ତି କୁହ, ଭୁଲ ହେଇଗଲେ କ'ଣ ଫାଶୀ ହେଇଯିବ ନା କ'ଣ, ହଁ ଭୁଲ ହେଲେ ହଉ ପଛେ ଟ୍ରାଏ କର, ତୁମ ପାଇଁ ଏତିକି ଟ୍ରାଏ ମୁଁ କରୁଛି, ତୁମେ ଗୋଟେ ଆନ୍ସର୍ ଦେବାକୁ ଏତେ ସମୟ ଲାଗୁଛି କିରେ, ହଁ କିଏ କହିପାରିବ ନା କହିପାରିବନି କେହି। ଏଇଠି ଭଲସେ ଦେଖ, ଭିତରେ ଯେଉଁ ଅଛି ବକ୍ସ ହେଇକି ଅଛି, ଶାନ୍ତିଲତା ମୁଦୁଲି 4 ହେବନି। ନେକ୍ସଟ
ଆଉ କିଏ କହିପାରିବ? ଅସୀମା ରାଣୀ ନାଁ ଫୋର୍ ନୁହେଁ, ଆଉ କିଏ କହିପାରିବ? କିଛି ଅସୁବିଧା ନାହିଁ, ଭୁଲ ହେଇଗଲେ କିଛି ଅସୁବିଧା ନାହିଁ, କାରଣ ଫାର୍ଷ୍ଟ ଟାଇମ୍ କରୁଛ, ଭୁଲ ହେଲେ ହେଲା, କ'ଣ ଡାକିଗଲା ଏଇଠୁ କୁହ, ଆରାମସେ କୁହ, ଭୁଲ ହେଇଗଲେ ହେଇଗଲା, କିଛି ଅସୁବିଧା ନାହିଁ। ଏଇଠି ଦେଖ, ତମେ ଗୋଟେ ଚିନ୍ତା କର, ଏଇଟା ଅଛି କ'ଣ ଆମର ସ୍କଲାର ଟ୍ରିପଲ୍ ପ୍ରଡ଼କ୍ଟ ଅଛି, ଅଛି ନା ନାହିଁ? ଏଇ ତିନିଟା ଏତେ ଗୁଣିବ ତମେ, ମୁଁ ଏଇଠି ସେଇଟାକୁ କ'ଣ କହିଲି, ଆଇଟମ୍ ମନେ ରଖ କିମ୍ବା କରିକି ବୁଝ। କରିକି ବୁଝ ମାନେ କ'ଣ? ତମେ ତମେ ନିଜେ ଘରେ କରିବ। ଏଇଟା କ'ଣ ଅଛି, ଗୋଟେ ସ୍କଲାର ଟ୍ରିପଲ୍ ପ୍ରଡ଼କ୍ଟ ଅଛି, ଆର ଭାଲ୍ୟୁ ସଦାବେଳେ ମନେ ରଖିବ, କେତେ ହେବ, ଟୁ ହେବ କେତେ, ବକ୍ସ ABC। ଯଦି ତମକୁ ଡାଉଟ୍ ଲାଗୁଛି ଯେ କେମିତି ହେଲା ଟୁ ବକ୍ସ ABC, କ୍ଲାସ୍ ଚଲାବେଳେ ଆଶୁତୋଷ ସୁବୁଦ୍ଧି, ଠିକ୍ ଅଛି, 72 ଜଣେ ହିଁ ଠିକ୍ ଆନ୍ସର୍ ଦେଲା, ଆଶୁତୋଷ ସୁବୁଦ୍ଧି 72 ହେଲା, ଠିକ୍ ଅଛି। ଏଇ ଜିନିଷଟା ହେବ କେତେ, ଟୁ ଅଫ୍ ବକ୍ସ ABC ହେଲା। ଯଦି ତମକୁ ଲାଗୁଛି ଯେ କେମିତି ହେଲା ସାର୍ ଆମେ ଜାଣିପାରୁନୁ, ଏଇଟାକୁ ନିଜେ ସଲ୍ଭ କରିବ ହେଲା, ସ୍କଲାର ଟ୍ରିପଲ୍ ପ୍ରଡ଼କ୍ଟ ଫର୍ମୁଲା ପକାଇବ ହେଲା, ଡଟ୍ ମଝିରେ ନେବ, ଦୁଇଟାକୁ କ୍ରସ୍ କରିବ, କ୍ରସ୍ କରିକି ବାହାର କରିବ, ଦେଖିବ ଟୁ ବକ୍ସ ABC ବାହାରିବ ହେଲା। ଟୁ ବକ୍ସ ABC ଇଜିକାଲ ମୋର କେତେ ହେବ, 24, ଆକୁ କାଟିଗଲେ କେତେ ହେଲା, 3, ତାର ବକ୍ସ ABC ମୋର କେତେ ବାହାରିବ, କେତେ ବାହାରିବ ବକ୍ସ ଅଛି, 24×3 72 ହେବ ମୋର କେତେ ଫାଇନାଲ ଆନ୍ସର। କଥା ବୁଝିହେଲା? କେତେ ବାହାରିବ, 72 କ୍ୟୁବିକ୍ ୟୁନିଟ, ଯାହା ଯେଉଁଠାରେ ଦେଇଥିବ ସେଇଠାରେ ଦେଖିବ, 72 କ'ଣ ହେବ ମୋର କ୍ୟୁବିକ୍ ୟୁନିଟ ହେଲା। ଏଇ ଜିନିଷଟା ତୁମେ ବାହାର କରିକି ଘରେ ଦେଖିବ ଯେ କେମିତି ହେଉଛି ଏଇ ଜିନିଷଟାକୁ ହେଲା, ନିଜେ ଟ୍ରାଏ କରିବ ହେଲା, ଆଉ କିନ୍ତୁ ମନେ ରଖିବ ସଦାବେଳେ ଇଏ ପାଇଁ ହେଲା, ସଦାବେଳେ ମନେ ରଖିବ ବକ୍ସ ଅଫ୍ କେତେ ହେବ, ଏ ଭେକ୍ଟର ପ୍ଲସ୍ ବି ଭେକ୍ଟର, ବି ଭେକ୍ଟର ପ୍ଲସ୍ ସି ଭେକ୍ଟର, ସି ଭେକ୍ଟର ପ୍ଲସ୍ ଏ ଭେକ୍ଟର, ସଦାବେଳେ ହେବ କେତେ, ଟୁ ବକ୍ସ ABC। କଥା ବୁଝିହେଲା? କ'ଣ ଏଗେନ୍, କେଉଁଟାକୁ ଏଗେନ୍ କରିବି, ଏବଂ କେଉଁଟାକୁ ଏଗେନ୍ କରିବି, ଏତିକି ଜିନିଷ ସଦାବେଳେ ହେବ କେତେ, ଟୁ ବକ୍ସ ABC ହେବ। କଥା ବୁଝିହେଲା? ଏଇ ଜିନିଷଟାକୁ ମନେ ରଖିବ। ଆଉ ଥରେ, ଆରେ ଭଲ୍ୟୁମ୍ ଅଫ୍ ଟେଟ୍ରାହେଡ୍ରନ୍ ଆମର କେତେ ଦେଇଛି, 24 ଦେଇଛି, ଫାର୍ଷ୍ଟରୁ ଆଉ ଥରେ କହିଦେଉଛି, ଭଲ୍ୟୁମ୍ ଅଫ୍ ଟେଟ୍ରାହେଡ୍ରନ୍ କେତେ ଦେଇଛି ଆମର, 24 ଦେଇଛି, ତାର ଫର୍ମୁଲା ହେଉଛି କେତେ, 1/6 ବକ୍ସ ABC, 1/6 ବକ୍ସ ABC, ଇଏରେ ଏ ଜାଗାରେ କେତେ ଅଛି, ଏ ଭେକ୍ଟର ପ୍ଲସ୍ ବି ଭେକ୍ଟର, ଏ କେତେ ଅଛି, ବି ଭେକ୍ଟର ପ୍ଲସ୍ ସି ଭେକ୍ଟର ପ୍ଲସ୍ ସି ଭେକ୍ଟର ପ୍ଲସ୍ ଏ ଭେକ୍ଟର। ଯେତେବେଳେ ଏଇଭଳିଆ ଥିବ, ଏଇ ଗୋଟେ ପ୍ରୋବ୍ଲେମ୍ ବୋଲି ନୁହେଁ, ଯେତିକିଟା ପ୍ରୋବ୍ଲେମ୍ ଥିବ ସେଇଟା କ'ଣ ହେବ, ଆମର ବକ୍ସ ଅଫ୍ ଏତିକି ଇଜିକାଲ କେତେ ସହ ସମାନ ହେବ, ଟୁ ବକ୍ସ ABC ସହ ସମାନ ହେବ, ତା ଜାଗାରେ ପୁଟ୍ କରିହେବ, ଟୁ ବକ୍ସ ABC, 2×6 କ୍ୟାନସଲ୍ ହେଇଗଲା 3, ତାହେଲେ ବକ୍ସ ABC କେତେ ହେଲା ମୋର, 24×3 72। ହାଉ ୟୁ ଫାଇଣ୍ଡ ଇଟ୍, ଆରେ ଏଇଟାକୁ ତମେ କ'ଣ କରିବ, ଏଇଟା ସ୍କଲାର ଟ୍ରିପଲ୍ ପ୍ରଡ଼କ୍ଟ ପଡ଼ିଛି, ସ୍କଲାର ଟ୍ରିପଲ୍ ପ୍ରଡ଼କ୍ଟ କିନ୍ତୁ ବାହାର କରାଯାଏ, ତମେ ଜାଣିନ କି, ଏ ଭେକ୍ଟର ଡଟ୍ ବି ଭେକ୍ଟର କ୍ରସ୍ ସି ଭେକ୍ଟର ହେଲା, ଆକୁ କ'ଣ ବାହାର କରିବ କେମିତି, ଏ ଭେକ୍ଟର ଡଟ୍ ବି ଭେକ୍ଟର କ୍ରସ୍ ସି ଭେକ୍ଟର କଲେ କ'ଣ ବାହାରିଯିବ ଆମର, ସ୍କଲାର ଟ୍ରିପଲ୍ ପ୍ରଡ଼କ୍ଟ, ଏଇଟା ହେଇଗଲା ଆମର ଏ ଭେକ୍ଟର, ଇଏ ହେଇଗଲା ଆମର ବି ଭେକ୍ଟର, ଇଏ ହେଇଗଲା ସି ଭେକ୍ଟର, ଏ ଭେକ୍ଟର ଡଟ୍ ବି ଭେକ୍ଟର କ୍ରସ୍ ସି ଭେକ୍ଟର ହେଲା। ସେଥିପାଇଁ ମୁଁ କହିଲି କ'ଣ, ଏଇଟା ତମେ ତମ ଘରେ କରିକି ଦେଖିବ ଯେ ଆକ୍ଚୁଆଲି ଏତିକି ଜିନିଷ ସହ ସମାନ ହେଉଛି ନା ହେଉନି। କଥା ବୁଝିହେଲା ହେଲା? ନେକ୍ସଟ ଯିବା କ'ଣ, ଇଏ ସରିଗଲା ଆମର କ'ଣ, ଭଲ୍ୟୁମ୍ ଅଫ୍ ଟେଟ୍ରାହେଡ୍ରନ୍, ଭଲ୍ୟୁମ୍ ଅଫ୍ ଟେଟ୍ରାହେଡ୍ରନ୍ କିନ୍ ବାହାରିବ ଜାଣିଲେ, ଆଉ ଯଦି ଟେଟ୍ରାହେଡ୍ରନ୍ ଦେଇଥିବ ସେଇଥିରୁ ଆମେ କ'ଣ ବାହାରିବ କରିବା, କ'ଣ ବାହାର କରିବା, ଏଇଠୁ ପାରାଲେଲ ପାଇପ୍ର ଭଲ୍ୟୁମ୍ କିନ୍ ବାହାର କରିବା। ନେକ୍ସଟ ଆମେ ଯିବା କେଉଁଠିକୁ, ଭେକ୍ଟର ଟ୍ରିପଲ୍ ପ୍ରଡ଼କ୍ଟକୁ ଯିବା, ଭେକ୍ଟର ଟ୍ରିପଲ୍ ପ୍ରଡ଼କ୍ଟ ଯିବା, ସେଇଥିରୁ କ'ଣ ଡିରାଇଭ୍ ରେଜଲ୍ଟ ପାଉଛି ଦେଖିବା, ତାର କ'ଣ ଫର୍ମୁଲା କ'ଣ ରହୁଛି ଦେଖିବା। କଥା ବୁଝିହେଲା? ସିଏ ସ୍କଲାର ଟ୍ରିପଲ୍ ପ୍ରଡ଼କ୍ଟର ହେଉ କି ଭେକ୍ଟର ଟ୍ରିପଲ୍ ପ୍ରଡ଼କ୍ଟର ହେଉ, ସଦାବେଳେ ଆମକୁ କ'ଣ ଦେଇଥିବ, ତିନିଟା ଭେକ୍ଟର ଦେଇଥିବ, ତିନିଟା ଭେକ୍ଟର କ'ଣ ଥିବ କଣ୍ଡିସନ, ଏ ଭେକ୍ଟର ବି ଭେକ୍ଟର ଆଣ୍ଡ ସି ଭେକ୍ଟର କ'ଣ ହେଇଥିବ, ତିନିଟା ଯାକ ନନ୍ ଜିରୋ ଭେକ୍ଟର ହେଇଥିବ ହେଲା, ଏ ଭେକ୍ଟର ବି ଭେକ୍ଟର ସି ଭେକ୍ଟର ହେଇଥିବ କ'ଣ, ନନ୍ ଜିରୋ ଭେକ୍ଟର ହେଇଥିବ। ଯଦି ତାକୁ ଡେଫିନେସନ୍ ହିସାବରେ ଲେଖିବାକୁ ଚାହିଁବ
इफ ए भेक्टर बी भेक्टर एंड सी भेक्टर आर जदि डेफिनेशन हिसाब से लिखा चाहते लिख इफ ए भेक्टर बी भेक्टर एंड सी भेक्टर आर थ्री नॉन जीरो भेक्टर्स देन द एक्सप्रेशन ए भेक्टर क्रॉस बी भेक्टर क्रॉस सी भेक्टर इज कॉल्ड एज कौन भेक्टर ट्रिपल प्रोडक्ट ऑफ ए भेक्टर बी भेक्टर एंड सी भेक्टर है यही तार डेफिनेशन जदि डेफिनेशन हिसाब से लिखा चाहते आम डेफिनेशन कौन सी आवश्यकता ना आम जिन बुझा जे आम कि मैथमेटिकाली आम बाहर है आमपाई बड़ जिन मैथमेटिकाली आम कमी बाहर करें डेफिनेशन कौन कहे सी तीन टा दे कौन आम नॉन जीरो भेक्टर दे भेक्टर बी भेक्टर सी भेक्टर है जिते आम लिखा कौ भाया लिखा ये भाया लिखा ए भेक्टर क्रॉस बी भेक्टर क्रॉस सी भेक्टर मैं टोटाल रोज कौन आम क्रॉस प्रोडक्ट रोचे से केस्रे आम लिखा कौन से हम कौन आम गोटे भेक्टर ट्रिपल प्रोडक्ट हम कथा बुझीला यही भेक्टर ट्रिपल प्रोडक्ट रु मेन जिनस आम कौन बाहर करिया देख मन कर ये भेक्टरटा आम के आर भेक्टर इजिकल है के भेक्टर क्रॉस बी भेक्टर क्रॉस सी हिसाब से आम भल से ये जिनसा बुझ कारण तार रिलेटेड प्रोब्लेम भी तापर आम करेंगे आपको नहीं मनकर दीटा जिन भेक्टर देट्रा हिसाब से बुझाऊँ मनकर दीटा भेक्टर देते डी भेक्टर एंड ई भेक्टर है भेक्टर आउ भेक्टर दीटा आम डी भेक्टर आउ भेक्टर भितर मनकर मुझ बाहर कल कौन क्रॉस प्रोडक्ट बाहर कथाटा भल से बुझ ये मनकर आम अच्छी एपटे डी भेक्टर ये अच्छे आम एपटे के भेक्टर है डी भेक्टर ई भेक्टर भितर जिते बड़े मुझे कौन बाहर करी क्रॉस प्रोडक्ट बाहर करी है डी रु ए को नेबी है डी रु ए को नाला आगु ये जो परपेंडिकुलर टा काम कर परपेंडिकुलर कौ डिरेक्शन काम कर परपेंडिकुलर टा आम सदा कौन हम डी भेक्टर क्रॉस ई भेक्टर हम जोटा को आम नौ कौन एन क्या हिसाब से नौ तथा ना ना जोटा को आम एन क्या हिसाब से नौ आम सदा हम के डी भेक्टर क्रॉस ई भेक्टर जिनस बुझीला ना ना तो दीटा जैसे क्रॉस प्रोडक्ट बाहर कले दीटा भेक्टर भेजे क्रॉस प्रोडक्ट बाहर कर पटे कौन हूँ परपेंडिकुलर हो परपेंडिकुलर क्या पटे हम ये डी भेक्टर क्रॉस ई भेक्टर ताक हम ई भेक्टर क्रॉस ई भेक्टर परपेंडिकुलर टू हम क्या ई भेक्टर डी भेक्टर क्रॉस ई भेक्टर परपेंडिकुलर टू हम कौन ई भेक्टर तल को देखा जाऊँ ना देखा तल को देखा जा देखा इ रु डी को ना उल्टी जीव कि एका कथा इ रु डी को जदि ना कौन हम आम डिरेक्शन टा हे डी भेक्टर क्रॉस ई भेक्टर रहइबो किंतु आम डिरेक्शन टा कोन हेजो उल्टी जीव कथा बुझौ छी ना ने आमे जते बेले डी रु ई को नउछे सेटले भी जते फंडामेंटल पढै दिल से कथा कहिथिले जे आमर कोन रहउछे राइट हैंड थंब रूल रहउछे एपटु ए डिरेक्शन को नउछे ताहले आमु कोन रहउछे परपेंडिकुलर को पटु रहउछे तम पटु रहउछे कथा बुझौ छी ना ने ए भलिया रहउछे हला जदि ई रु डी को नेबी ए म बुढा गुडे को पटु रहउछे बोर्ड भितर को रहउछे आर पट डिरेक्शन को रोचे तेल से कौन हो डाउन सेपट हो तुम पट को जिते रपटू एपट को जीव से हम सदा कौन पजिटिव तुम आड़ को आसला जदि डिरेक्शन टा सदा आस पजिट तुम खाता पट को जदि गला कौन हम सदा नेगेटिव हम कि दीटा का मैग्निच्यूड सदा देखो कौन आस सेम आस मैग्निच्यूड किसी फरक आस जदि आसू डी भेक्टर क्रॉस ई भेक्टर सी भी आस भेक्टर क्रॉस ई भेक्टर है किंतु जेहेतु इ रु डी को नौ एटा कौन लिख इ भेक्टर क्रॉस हो डी भेक्टर हम उल्टी जीव डिरेक्शन टा सदा कौन हो रिवर्स होगा गोटे पॉजिटिव हेले गोटे हो नेगेटिव है ये हूँ फंडामेंटल जिनस इम्पोर्टेंट जिनस आ गोटे जिनस देख डी लाइन ये डी लाइन लिखाई ये डी लाइन हूँ सब इम्पोर्टेंट जिनस
ମୋ କହିବା କଥା କ'ଣ ହେଲା, ଯଦି ଦେଖାଯାଉନି ତଳକୁ, ଦେଖ ଯେଉଁ ଡି ଭେକ୍ଟର କ୍ରସ୍ ଇ ଭେକ୍ଟର ତୁମେ ବାହାର କଲ ସେଇଟା ସଦାବେଳେ ପରପେଣ୍ଡିକୁଲାରକୁ ହେବ କ'ଣ, ଡି ଭେକ୍ଟର। ସେଇ ଡି ଭେକ୍ଟର କ୍ରସ୍ ଇ ଭେକ୍ଟର ପରପେଣ୍ଡିକୁଲାରକୁ ହେବ କ'ଣ, ଇ ଭେକ୍ଟର। ମୁଁ କହିବା ଉଦ୍ଦେଶ୍ୟ ହେଉଛି ଏତିକି ହେଲା, ଯେଉଁ ଜିନିଷଟା ପାଇଲ ତୁମେ କ୍ରସ୍ ପ୍ରଡ଼କ୍ଟ କରିକି ଡି ଭେକ୍ଟର କ୍ରସ୍ ଇ ଭେକ୍ଟର ପାଅ, କିମ୍ବା ଏ ଭେକ୍ଟର କ୍ରସ୍ ବି ଭେକ୍ଟର ପାଅ, କିମ୍ବା ପି ଭେକ୍ଟର କ୍ରସ୍ କ୍ୟୁ ଭେକ୍ଟର ପାଅ, ଯାହା ବି ପାଉଛ ସଦାବେଳେ ସିଏ କ'ଣ ହେବ, ସେଇ ଯେଉଁ ଦୁଇଟା ଭେକ୍ଟର ଥିବ ତା ପ୍ରତି ସିଏ ସଦାବେଳେ କ'ଣ ହେବ, ପରପେଣ୍ଡିକୁଲାର ହେବ। ଏଇ ଜାଗାରେ ବୁଝିହେଲା ନା ବୁଝିହେଲାନି ମୋତେ କୁହ। ଏଇଟା ଯଦି ବୁଝିହେଲା ତାକୁ ନେଇକି ମୁଁ ଆପ୍ଲାଏ କରିବି ଏଇ କେସ୍ରେ, ଯଦି ଏଇଟା ଏକ୍ସଟ୍ରା ଏକ୍ସାମ୍ପଲ୍ ନେଇକି ତୁମକୁ ବୁଝେଇବି, କାରଣ ଏଇଠି ଡାଇରେକ୍ଟ ବୁଝେଇଲା ବେଳକୁ ତୁମକୁ ବୁଝିଲା ବେଳକୁ ଅସୁବିଧା ହେବ। ଯଦି ଏଇ ଫଣ୍ଡାଟା ବୁଝିହେଲା, ଏଇ ଫଣ୍ଡାମେଣ୍ଟାଲ୍ଟାକୁ ନେଇକି ମୁଁ ପୁଟ୍ କରିବି ଏଇ ଜାଗାରେ, ଯଦି ବର୍ତ୍ତମାନ ସେଟା ବୁଝି ନ ହେଇଛି କୁହ ଆଉ ଥରେ ବୁଝେଇବି। ଜଣେ କହିଲା କେବଳ କ୍ଲିଅର ଜାଗ୍ରସିନ ପ୍ରଧାନ, ବାକି ବାକି କ'ଣ ହେଲା, ବୁଝିହେଲା? ତାହେଲେ ଆଗକୁ ଯିବା, ଆଗକୁ ଯିବା ତୁଇ, ବୁଝିହେଲା ନା ବୁଝିହେଲାନି? ଠିକ ଅଛି, ତାହେଲେ ଏବେ ଆମେ କ'ଣ ପାଇଲେ, ଯେକୌଣସି ଦୁଇଟା ଭେକ୍ଟର ନେଲେ ତାର କ୍ରସ୍ ପ୍ରଡ଼କ୍ଟଟା ସଦାବେଳେ ପରପେଣ୍ଡିକୁଲାର ହେବ କାହାକୁ, ଡି ଭେକ୍ଟରକୁ ହେବ, ଆଉ କାହାକୁ ହେବ, ଇ ଭେକ୍ଟରକୁ ହେବ। ସେଇ ଅନୁସାରେ ଯଦି ମୁଁ ଲେଖିବି ଏଇଠି ଭଲସେ ଦେଖ, ସେଇ ଅନୁସାରେ ଯଦି ମୁଁ ଆକୁ ଲେଖିବି କେଉଁ ଭଳିଆ ଲେଖିବି, ଆର୍ ଭେକ୍ଟର କ'ଣ ହେବ, ପରପେଣ୍ଡିକୁଲାରକୁ ହେବ କେତେ, ଏ ଭେକ୍ଟର। ଆର୍ ଭେକ୍ଟର ପରପେଣ୍ଡିକୁଲାରକୁ ହେବ କେତେ, ବି ଭେକ୍ଟର ପ୍ଲସ୍ ସି ଭେକ୍ଟର। ହେବ ନା ହେବନି ଦେଖ, ସେଇ ଦୁଇ ଲାଇନ୍ରୁ ଏଇ ଦୁଇ ଲାଇନ୍ ପାଇଲି, ସେଇଠି ଯେମିତି ହେଉଥିଲା ଡି ଭେକ୍ଟର କ୍ରସ୍ ଇ ଭେକ୍ଟର ପରପେଣ୍ଡିକୁଲାର ହେଉଥିଲା, ଏଇ କେସ୍ରେ ମୁଁ ସେମିତି ଲେଖିପାରିବି। ଏଇଠି ବି ମଝିରେ କ'ଣ ଅଛି, କ୍ରସ୍ ପ୍ରଡ଼କ୍ଟ ଅଛି, ଅଛି ନା ନାହିଁ ମଝିରେ କ୍ରସ୍ ପ୍ରଡ଼କ୍ଟ, ତାହେଲେ ମୁଁ କ'ଣ ଲେଖିପାରିବି, ଆର୍ ଭେକ୍ଟର ପରପେଣ୍ଡିକୁଲାର କାହାକୁ ହେବ, ଏ ଭେକ୍ଟରକୁ, ସେ ଆର୍ ଭେକ୍ଟର ପରପେଣ୍ଡିକୁଲାର କାହାକୁ ହେବ, ବି ଭେକ୍ଟର କ୍ରସ୍ ସି ଭେକ୍ଟର। ହେବ ନା ହେବନି, ଭଲସେ ବୁଝ, ଆରେ ହେବ ନା ହେବନି, ଏଇ ଦୁଇ ଲାଇନ୍ ଲେଖିପାରିବି ନା ଲେଖିପାରିବିନି, ଆରେ ହଁ କି ନାଇଁ କହୁନ, ଆରେ ଲେଖିପାରିବି ନା ଲେଖିପାରିବିନି ଏଇ ଦୁଇ ଲାଇନ୍, ହଁ ଏପଟେ କିଛି ନାହିଁ କି ସେପଟେ କିଛି କମେଣ୍ଟ ନାହିଁ କ'ଣ, ବୁଝିକି ହଁ କହୁଛ ନା ଖାଲି ମୁଁ କହୁଛି ବୋଲି ହଁ କହୁଛ କି ରେ, ନା ବୁଝିକି ହଁ କହୁଛ, ତାହେଲେ ଏଇ ଦୁଇଟା ଯେତେ ପରପେଣ୍ଡିକୁଲାର ହେବ, ଦେଖ ଭଲସେ ଆଉ ଗୋଟେ ପିକର କରିକି ତୁମକୁ ବୁଝେଇ ଦେଉଛି, ଦେଖ କାହିଁକି ଡି ଭେକ୍ଟର କ୍ରସ୍ ଇ ଭେକ୍ଟର ହେଇକି ଅଛି, ଯଦି ବୁଝି ହେଉନି ତଥାପି ତାକୁ ଦେଖ ଭଲସେ ଆଉ ଥରେ, ସିଏ ଦେଇଛି କ'ଣ, କହିବାକୁ ଉଦ୍ଦେଶ୍ୟ ହେଲା କ'ଣ, ଇଏ ରହିଲା ଆମର କ'ଣ, ଗୋଟେ ରହୁଛି କେତେ, ମନେକର ହେଲା ଇଏ ବି ଭେକ୍ଟର, ଇଏ ମନେକର ହେଲା କେତେ ସି ଭେକ୍ଟର, ଆଙ୍କର ପରପେଣ୍ଡିକୁଲାର କେତେ ହେବ, ବି ଭେକ୍ଟର କ୍ରସ୍ ସି ଭେକ୍ଟର, କଥା ବୁଝିହେଲା ନା ନା ହେଲା, ଏଇ ଜିନିଷଟାରେ କିଛି ଅସୁବିଧା ନାହିଁ, ଆର୍ ଭେକ୍ଟରଟା ପରପେଣ୍ଡିକୁଲାରକୁ ହେଇଗଲା ଏ ଭେକ୍ଟର, ଏଇ ଜିନିଷଟାରେ କିଛି ଅସୁବିଧା ନାହିଁ। ଯେତେବେଳେ ମୁଁ ନେବି ଆର୍ ଭେକ୍ଟର ପରପେଣ୍ଡିକୁଲାରକୁ ନେବି କାହା ସହିତ, ବି ଭେକ୍ଟର କ୍ରସ୍ ସି ଭେକ୍ଟର ସହ ନେବି, ତାହେଲେ ସେଇ ଭେକ୍ଟରଟା ବି ଭେକ୍ଟର ଆଉ ସି ଭେକ୍ଟର ସହ କ'ଣ ହେବ, ମୋ କହିବା କୋଶ୍ଚିନ୍ଟା ବୁଝ, ଏଇ ଯେଉଁ ଆର୍ ଭେକ୍ଟର ନେଲି ତାମାନେ ଏବେ କେତେଟା ଭେକ୍ଟର ରହିଲା, ଇଏ ଅଲରେଡ଼ି ଦୁଇଟା ଭେକ୍ଟର ଅଛି, ବି ଭେକ୍ଟର ସି ଭେକ୍ଟର ଅଛି, ଇଏ ଆଉ ଗୋଟେ ଭେକ୍ଟର କ'ଣ ନେଲି, ମୁଁ ବି ଭେକ୍ଟର କ୍ରସ୍ ସି ଭେକ୍ଟର ନେଲି, ତାହେଲେ ଏଇ ଆର୍ ଭେକ୍ଟରଟା ବି ଭେକ୍ଟର ଆଉ ସି ଭେକ୍ଟର ସହ କ'ଣ କରିବ, କିଏ କହିପାରିବ, ଯଦି ବୁଝିଲ ତାହେଲେ କୁହ ଆର୍ ଭେକ୍ଟରଟା ବି ଭେକ୍ଟର କ୍ରସ୍ ସି ଭେକ୍ଟର ସହ କ'ଣ କରିବ, କ'ଣ ହେବ ତା ସହିତ, ଆଉ କେଉଁ ଡିରେକ୍ସନରେ ଯିବ, କିଏ କହିପାରିବ, ଯେଉଁ ଆର୍ ଭେକ୍ଟରଟା ମୁଁ ପାଇଲି ସେଇଟା କ'ଣ ହେଉଛି, ପରପେଣ୍ଡିକୁଲାର ଟୁ ହେଉଛି କ'ଣ, ବି ଭେକ୍ଟର କ୍ରସ୍ ସି ଭେକ୍ଟର, କଥାଟା ଭଲସେ ବୁଝ, ଆର୍ ଭେକ୍ଟର ହେଉଛି କ'ଣ, କୋପ୍ଲାନର, ହଁ ଆର୍ ଭେକ୍ଟରଟା କ'ଣ ହେଉଛି, ପରପେଣ୍ଡିକୁଲାର ଟୁ ହେଉଛି କ'ଣ, ବି ଭେକ୍ଟର କ୍ରସ୍ ସି ଭେକ୍ଟର, ତାହେଲେ ଆର୍ ଭେକ୍ଟରଟା ଓବିଅସ୍ଲି କେଉଁ ଭଳିଆ ଯିବ, ଏଇ ଭଳିଆ ଯିବ ନା ଯିବନି, ଆର୍ ଭେକ୍ଟରଟା ଯଦି ପରପେଣ୍ଡିକୁଲାର ଟୁ ହେଉଛି କ'ଣ, ବି ଭେକ୍ଟର କ୍ରସ୍ ସି ଭେକ୍ଟର, ତାହେଲେ ଆର୍ ଭେକ୍ଟରଟା କେଉଁ ଭଳିଆ ଯିବ, ଏଇ ଭଳିଆ ଯିବ,
ହେଲା, ଯେତେବେଳେ ଏଇ ଭଳିଆ ଗଲା ଆର୍ ଭେକ୍ଟରଟା ବି ଭେକ୍ଟର ଆଉ ସି ଭେକ୍ଟର ମଝିରେ, ତାହେଲେ ବି ଭେକ୍ଟର ଆର୍ ଭେକ୍ଟର ଆଣ୍ଡ ସି ଭେକ୍ଟର ତିନିଟାକ କ'ଣ ରହିବ? ଗୋଟେ ଗୋଟେ ପ୍ଲେନ୍ରେ ରହିବ, ତାହେଲେ ଏଇ ତିନିଟାକୁ ଆମେ କ'ଣ କହିବା? କୋ ପ୍ଲାନର ବୋଲି କହିବା, ପରପେଣ୍ଡିକୁଲାର ନୁହେଁ। ହେଲା, ପରପେଣ୍ଡିକୁଲାର ତ ଏଇ କେବଳ ଏଇ ଗୋଟିଏ ଭେକ୍ଟର ରହିବ ପରପେଣ୍ଡିକୁଲାର, କିନ୍ତୁ ତିନିଟାକ ଭେକ୍ଟର ପରସ୍ପର କ'ଣ ହେବ? କୋ ପ୍ଲାନର ହେବ। କଥା ବୁଝିହେଲା? ଆ ରିଲେଟେଡ୍ ପ୍ରୋବ୍ଲେମ୍ ବି ଆସିବ, ହେଲା, ଆ ରିଲେଟେଡ୍ ପ୍ରୋବ୍ଲେମ୍ ବି ଆସିବ ଫଣ୍ଡାମେଣ୍ଟାଲ କନସେପ୍ଟକୁ ନେଇକି। ହେଲା, ଯେତେବେଳେ ଗୋଟେ ଭେକ୍ଟର କ'ଣ ରହୁଛି ତା ପ୍ରତି ପରପେଣ୍ଡିକୁଲାର ରହୁଛି, ସେତେବେଳେ କ'ଣ ହେଇଯିବ? ତିନିଟା ଭେକ୍ଟର ପରସ୍ପର ସହ କ'ଣ ହେଇଯିବ? କୋ ପ୍ଲାନର ହେଇଯିବ। ହେଲା, ଏଇ କୋ ପ୍ଲାନର ବା ଏଇ ଫଣ୍ଡାମେଣ୍ଟାଲ କନସେପ୍ଟକୁ ନେଇକି କ'ଣ ହେବ? ସେ ତ ଏ ଭେକ୍ଟର ସହ ଅଲରେଡ଼ି ପରପେଣ୍ଡିକୁଲାର ଅଛି, ସେଇଟା ତ ସିଙ୍ଗିଲ ଭେକ୍ଟର ରହିଯାଉଛି ନା। ଏ ଭେକ୍ଟରଟା କ'ଣ ରହୁଛି ଆମର? ସିଙ୍ଗିଲ ଭେକ୍ଟର ରହୁଛି, ତା'ର କିଛି ଆବଶ୍ୟକତା ନାହିଁ। ହେଲା, କମ୍ପ୍ଲିକେଟେଡ଼ ଜିନିଷ କେଉଁଠି ରହୁଛି? ଯେଉଁଠି ଦୁଇଟାର କ୍ରସ୍ ପ୍ରଡକ୍ଟ ହେଇକି ଅଛି, ଏଇଟା ତ ସିଙ୍ଗିଲ ପରପେଣ୍ଡିକୁଲାର ହେଇକି ରହିଲା, ତା'ର କାମ ଆଉ କ'ଣଟା ରହିଲା କି? ତା ସହିତ କିଛି ସମ୍ପର୍କ ନାହିଁ। ଯେତେବେଳେ ଏଇଟା ପରପେଣ୍ଡିକୁଲାର ହେଇକି ରହିବ, ସେତେବେଳେ ଯାଇକି ଆସିବ କ'ଣ? କମ୍ପ୍ଲିକେଟେଡ଼ ପାର୍ଟ ଆସିବ। ଆଉ ଯେତେବେଳେ ବି ଭେକ୍ଟର କ୍ରସ୍ ସି ଭେକ୍ଟରକୁ, ଏଇ ଭେକ୍ଟରଟା ଆର୍ ଭେକ୍ଟରଟା କ'ଣ ହେଲା? ପରପେଣ୍ଡିକୁଲାର ହେଲା, ମାନେ ଏଇ ଦୁଇଟା ଭେକ୍ଟର ସହ ଇଏ କ'ଣ ରହିବ? ତିନିଟାକ ପରପେଣ୍ଡିକୁଲାର ହେଲା ମାନେ କ'ଣ? ତିନିଟାକୁ ଓବିଅସ୍ଲି କ'ଣ ରହିବ? ଗୋଟେ ପ୍ଲେନ୍ରେ ରହିବ। ପ୍ଲେନ୍ରେ ଯେହେତୁ ରହିଲା, ତାକୁ ଆମେ କହିବା କ'ଣ? ସବୁ ତିନିଟା କ'ଣ ହେବ ପରସ୍ପର ସହ? କୋ ପ୍ଲାନର ହେବ। କଥା ବୁଝିହେଲା? ନେକ୍ସଟ ଦେଖ, ସେଇଠୁ ଆମେ କ'ଣ ଡିରାଇଭ୍ ରେଜଲ୍ଟ ପାଇବା। ଡିରାଇଭ୍ ରେଜଲ୍ଟ ଅଲରେଡ଼ି ମୁଁ ପଢ଼େଇଥିଲି, କିନ୍ତୁ ଯଦି ମ୍ୟାକ୍ସିମମ୍ ପିଲା ନଥିଲେ, କେବଳ ଫର୍ମୁଲା ହେଉଛି ଦୁଇଟା, ଏଇ ଦୁଇଟା ଫର୍ମୁଲା ମୁଁ ଆଉ ଥରେ ଲେଖିଦେଉଛି। କିନ୍ତୁ ମେନ୍ ଫର୍ମୁଲା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଏଇ କନସେପ୍ଟଟା ହେଉଛି ତା'ଠୁ ଇମ୍ପୋର୍ଟାଣ୍ଟ। ଏ କନସେପ୍ଟଟା ଭଲସେ ବୁଝିବ, ପଢ଼ିବ, ଯଦି ନ ବୁଝିହେଲା ନେକ୍ସଟ କ୍ଲାସ୍ରେ ଆଉ ଥରେ ପଚାରିବ ଯେ ସାର୍ ଏଇଟା ବୁଝିହେଲା କି ନହେଲା। ସେ ଫର୍ମୁଲା କ'ଣ ଦେଉଛି ଆମକୁ? ଏ ଭେକ୍ଟର କ୍ରସ୍ ବି ଭେକ୍ଟର କ୍ରସ୍ ସି ଭେକ୍ଟର ଇଜିକାଲ ଟୁ ଏ ଭେକ୍ଟର ଡଟ୍ ସି ଭେକ୍ଟର ବି ଭେକ୍ଟର ମାଇନସ୍ ଏ ଭେକ୍ଟର ଡଟ୍ ବି ଭେକ୍ଟର ସି ଭେକ୍ଟର। ଆଉ ଗୋଟେ ଦେଉଛି କ'ଣ? ଏ ଭେକ୍ଟର କ୍ରସ୍ ବି ଭେକ୍ଟର କ୍ରସ୍ ସି ଭେକ୍ଟର ଇଜିକାଲ ଟୁ ଏ ଭେକ୍ଟର ଡଟ୍ ସି ଭେକ୍ଟର ବି ଭେକ୍ଟର ମାଇନସ୍ ବି ଭେକ୍ଟର ସି ଭେକ୍ଟର ଏ ଭେକ୍ଟର। ଏଇଟା ହେଉଛି କ'ଣ? ଟୋଟାଲ ଦୁଇଟା ଫର୍ମୁଲା ରହୁଛି ଆମର କ'ଣ? ଭେକ୍ଟର ଟ୍ରିପଲ୍ ପ୍ରଡ଼କ୍ଟ। କେତେଟା ଫର୍ମୁଲା ରହୁଛି? ଦୁଇଟା ଫର୍ମୁଲା ହେଉଛି। ଦୁଇଟା ଫର୍ମୁଲା କ'ଣ ପାଇଁ ରହୁଛି? କାରଣ ତା'ର ପ୍ୟାଟର୍ନ ରହୁଛି କ'ଣ? ଭେକ୍ଟର ଟ୍ରିପଲ୍ ପ୍ରଡ଼କ୍ଟ ଦୁଇ ପ୍ରକାର ଆମେ ବାହାର କରିପାରିବା। କଥା ବୁଝିହେଉଛି? ଦୁଇ ପ୍ରକାର କେମିତି ବାହାର କରିପାରିବା? ଆଇଦର ତୁମେ ବାହାର କରିପାରିବ ଏ ଭେକ୍ଟର କ୍ରସ୍ ବି ଭେକ୍ଟର କ୍ରସ୍ ସି ଭେକ୍ଟର, ତୁମକୁ ଲାଗୁଥିବ ତିନିଟାକ ସେମ୍ ଅଛି ବୋଲି, ତିନିଟାକ ସେମ୍ ନାହିଁ, ଦୁଇଟାକ ଆକ୍ଚୁଆଲି ଫର୍ମୁଲା ପୁରାପୁରି ଅଲଗା। ତୁମକୁ ଭାବୁ ଲାଗୁଥିବ କ'ଣ? ଏଇଠି ଏ ଅଛି, ଏଇଠି ବି ଅଛି, ସି ଅଛି, ଏଇଠି ଏ ଅଛି, ଏଇଠି ବି ଅଛି, ସି ଅଛି। ହେଲା, କିନ୍ତୁ ରେଜଲ୍ଟ ବାହାର କଲାବେଳକୁ ଦୁଇଟାକ ରେଜଲ୍ଟ କ'ଣ ବାହାରିବ? ଅଲଗା ବାହାରିବ। କ'ଣ ପାଇଁ ବି ବାହାରିବ? ଲାଷ୍ଟ କ୍ଲାସ୍ ବି ମୁଁ କହିଥିଲି ଯେ କ'ଣ ପାଇଁ ରେଜଲ୍ଟ ଅଲଗା ବାହାରି। ହେଲା, ଇଏ ଯେତେବେଳେ ଏଇ ଭଳିଆ ଫର୍ମାଟ୍ ଦେଇଥିବ ଅଲରେଡ଼ି ତୁମକୁ, ହେଲା, ଏ ଭେକ୍ଟର ତା'ପରେ ଦେଇଥିବ କ୍ରସ୍, ତା'ପରେ ବନ୍ଧନୀ ଦେଇକି ଦେଇଥିବ କେତେ ବି ଭେକ୍ଟର କ୍ରସ୍ ସି ଭେକ୍ଟର, ସେତେବେଳେ ପକେଇବ ଏଇ ଭଳିଆ ଫର୍ମୁଲା। ହେଲା, ଯେତେବେଳେ ଦେଇଥିବ ଏ ଭେକ୍ଟର କ୍ରସ୍ ବି ଭେକ୍ଟର କ୍ରସ୍ ସି ଭେକ୍ଟର, ସେତେବେଳେ ପକେଇବ ଏଇ ଭଳିଆ। ହେଲା, ଦୁଇଟାକୁ ସମାନ ହେବ ନା ହେବନି? ମୁଁ ରିଜିନ୍ ବି କହିଥିଲି କାହିଁକି ସମାନ ହେବନି, କିଏ କହିପାରିବ? ଲାଷ୍ଟ କ୍ଲାସ୍ରେ ରିଜିନ୍ ବି ମୁଁ କହିଥିଲି କ'ଣ ପାଇଁ ଦୁଇଟାକୁ ସମାନ ହେବନି। ଦେଖିବା କେତେ ଜଣ ମନେ ରଖିଛ? ଲାଷ୍ଟ କ୍ଲାସ୍ରେ ତୁମକୁ ବୁଝେଇକି ରିଜିନ୍ ବି କହିଥିଲି ଯେ ଏଇ ରିଜିନ୍ ଯୋଗୁଁ ଦୁଇଟାକର ରେଜଲ୍ଟ ସମାନ ଆସିବନି। ଏଇ ରିଜିନ୍ଟା କିଏ କହିପାରିବ ଯେ ଏଇ କାରଣ ଯୋଗୁଁ ଦୁଇଟାକୁ ସେମ୍ ଆସିବ? କୁହ, କିଏ କହିପାରିବ? କ'ଣ 20-22 ଜଣ ପିଲା ଥିଲ ଲାଷ୍ଟ କ୍ଲାସ୍ରେ, କେହି ବି ଜଣେ ହେଲେ ମନେ ରଖିଲ? କେଉଁ କାରଣ ଯୋଗୁଁ ଦୁଇଟାକର ରେଜଲ୍ଟ ଅଲଗା ଆସିବ, କିଏ କହିପାରିବ? କେହି ବି ନୁହେଁ, ଜଣଙ୍କ ହେଲେ ବି ଆନ୍ସର୍ ନାହିଁ। ଏଇଟା କ'ଣ ମନେ ରଖୁଛୁ ତାହେଲେ? ଆରେ, ତୁ ଏତେ ଫଣ୍ଡାମେଣ୍ଟାଲ କନସେପ୍ଟ ଇଏ କରି ପଢ଼େଇଲା ପରେ ନାହିଁ,
आज बी वेक्टर क्रॉस सी वेक्टर नॉट इक्वल टू ए वेक्टर क्रॉस बी वेक्टर। हाँ हेटा तो ठीक कथा, ए वेक्टर लगेसिन बधान बी वेक्टर क्रॉस सी वेक्टर इज नॉट इक्वल टू ए वेक्टर क्रॉस बी वेक्टर। हाँ सी भी गोटे रीजन, नेक्स्ट रीजन कह रिजल्ट सेम डायरेक्शन डिफरेंट, बस यहाँ हूँ मेन रीजन। कौन हूँ रिजल्ट सेम, दीटाक रिजल्ट सेम आसी पारे, दीटाक डायरेक्शन कौन आस अलग आसव, डायरेक्शन सेम हेन है कहीं देख बी वेक्टर क्रॉस सी वेक्टर बेलू तार डायरेक्शन को बटे जीव, ए वेक्टर क्रॉस बी वेक्टर बेलू से डायरेक्शन जी बोले मान अच्छे, ये दुटा वेक्टर अलग रहा बी को सी तार डायरेक्शन ता बाटे जीव, ए वेक्टर क्रॉस बी वेक्टर डायरेक्शन कौन जीव ता बाटे सी जीव है डिफरेंट डायरेक्शन आस कथा बुझीगला, डायरेक्शन ता केवल सेम आस डायरेक्शन न आसला क्रॉस प्रोडक्ट सेम तेल आम लाभटा कौन अच्छे, ये स्कलर प्रोडक्ट है पाँच को पाँच पलै आसा सेम करदे आर एति बाहर तार से बाहर जेहेतु यहाँ हूँ गोटे कौन वेक्टर प्रोडक्ट आम मेन जिनस कौन डायरेक्शन आवश्यकता अच्छे है ये हूँ एति फंडामेंटल ताकि अलरेडी के दीटा क्वेश्चन करी बोधे जेई रहा आउ किसी क्वेश्चन देखेदे देख आ गोटे भल क्वेश्चन अच्छी देखेदे मु लेखिया सह एका सांगे क्वेश्चन लेख ना देखा जाऊनि पछरे फोन कहो जो क्वेश्चन लेखिया समय दरकार से देछि क्वेश्चन को हमको लेट ए वेक्टर बी वेक्टर सी वेक्टर बी थ्री यूनिट वेक्टर्स हला तीनटा को कोन देछि हमको थ्री यूनिट वेक्टर्स आउट ऑफ व्हिच out of which vectors b vector and c vector are non parallel if alpha and beta are the angles which vector A makes with vector B vector and C vector respectively and A vector cross B vector cross C vector is equal to kete hobo हाफ बी वेक्टर देन अल्फा माइनस बीटा देन अल्फा माइनस बीटा इज इक्वल टू भल क्वेश्चन गोटे क्वेश्चन दाग बुझ हाँ दीटा क्वेश्चन होता ऑलरेडी ये थर्ड क्वेश्चन क्वेश्चन पैटर्न भी तुमको बुझेदी जो कौन कमी करेक्टर टेबुल प्रडक्ट है क्वेश्चन तथा जदि न लिखीद तुम गोटे मिनट समय दिखाई क्वेश्चन लिखीद है क्वेश्चन वन्स बुझीगले आंसर किसी असुविधा ना तुम क्वेश्चन टा लगे बड़ भाया कि आंसर बाहर दी लाइन रे देखा क्वेश्चन कौन कहे आमको क्वेश्चन कौन कहे ए वेक्टर बी वेक्टर सी वेक्टर बी थ्री यूनिट वेक्टर ये तीन टाक हूँ आम कौन यूनिट वेक्टर है ए वेक्टर बी वेक्टर सी वेक्टर हूँ कौन यूनिट वेक्टर यूर जदि आम डाटा हिसाब से नजर लिखा आम डायरेक्ट फास्ट लाइन हिसाब से लिखा ए वेक्टर मोर इज इक्वल टू बी वेक्टर मोर इजिकाल सी भेक्टर मत इजिकाल केवना हम जदि आम तर सल्यूशन पार्ट को जीवा सी कहला कौन ए भेक्टर बी भेक्टर सी भेक्टर तीन टा कहला कौन यूनिट भेक्टर मैंने ओभियसली तार मैग्निट्यूड के वन ही आस आउट ऑफ व्हिच भेक्टर बी भेक्टर सी भेक्टर आर नॉन पैरेलल
ବି ଭେକ୍ଟର ଆଉ ସି ଭେକ୍ଟର କ'ଣ ହେଉଛି, ପରସ୍ପର ପାରାଲାଲ ନୁହେଁ, ନଥାଉ ତାର ସେତେ ଆବଶ୍ୟକତା ଆମର ନାହିଁ। ହେଲା, ଇଫ୍ ଆଲଫା ଆଣ୍ଡ ବିଟା ଆର୍ ଦ ଆଙ୍ଗେଲ୍ସ, ଆଲଫା ଆଉ ବିଟା ଦୁଇଟା ଆଙ୍ଗେଲ ରହୁଛି, ହୁଇଜ୍ ଭେକ୍ଟର ଏ ଭେକ୍ଟର ମେକ୍ସ ୱିଥ୍ ଭେକ୍ଟର କ'ଣ ବି ଭେକ୍ଟର, ଏ ଭେକ୍ଟର ଆଉ ବି ଭେକ୍ଟର ଭିତରେ ଆଙ୍ଗେଲ କେତେ ରହୁଛି, ଆଲଫା ରହିଲା କ'ଣ ଆଙ୍ଗେଲ ବିଟୱିନ୍ ଏ ଭେକ୍ଟର ଆଣ୍ଡ ବି ଭେକ୍ଟର, ବିଟା କ'ଣ ରହିଲା ଆଙ୍ଗେଲ ବିଟୱିନ୍ କା ରହିଲା ଏ ଭେକ୍ଟର ଆଣ୍ଡ ସି ଭେକ୍ଟର। ସିଏ କହୁଛି କ'ଣ ଏତିକି ଦେଇଦେଇଛି, ହେଲା କହୁଛି କ'ଣ ବାହାର କରିବାକୁ, ଆଲଫା ମାଇନସ୍ ବିଟା ବାହାର କର। ହେଲା, କାଲକିନ୍ ବାହାର କରିବା କି କହିପାରିବ, ଅଲରେଡ଼ି ଯେହେତୁ ମୁଁ ଦୁଇଟା ପ୍ରୋବ୍ଲେମ୍ କରିଛି, ତୁମେ କୁହ ଫାର୍ଷ୍ଟ ଟାଇମ୍ ମୁଁ କ'ଣ କରିବି, କୋଶ୍ଚିନ୍ରୁ ଡାଟା ମୋତେ ଏତିକି ମିଳିଲା, ଡାଟା କ'ଣ ମିଳିଲା, ତିନିଟାକ ଯେହେତୁ ଅଛି ୟୁନିଟ୍ ଭେକ୍ଟର, ତିନିଟାକ ମ୍ୟାଗ୍ନିଚ୍ୟୁଡ଼୍ ମୋତେ କେତେ ମିଳିଲା, ୱାନ୍ ମିଳିଲା। ଆଲଫା କ'ଣ ଦେଇଛି, ଆଙ୍ଗଲ୍ ବିଟୁଇନ୍ ଏ ଭେକ୍ଟର ଆଣ୍ଡ ବି ଭେକ୍ଟର, ଏ ଭେକ୍ଟର ଆଉ ବି ଭେକ୍ଟର ଭିତରେ ଆଙ୍ଗେଲ ଦେଇଦେଇଛି ଆଲଫା, ଆଉ ଏ ଭେକ୍ଟର ଆଉ ସି ଭେକ୍ଟର ଭିତରେ ଆଙ୍ଗେଲ ଦେଇଦେଇଛି କେତେ ମୋର ବିଟା। ସେ ମୋତେ କ'ଣ କହିଛି କୋଶ୍ଚିନ୍ ବାହାର କରିବାକୁ, ଆଲଫା ମାଇନସ୍ ବିଟା କେତେ ହେବ, କିଏ କହିପାରିବ କେମିତି କରିବା। ଏତିକି ରହିଗଲା କୋଶ୍ଚିନ୍ ଲେଖା ପା, ହେଲା ଲେଖିଦେଇଛି ଅଲରେଡ଼ି କ'ଣ କ'ଣ ବାହାରିବ, କ'ଣ କ'ଣ ଡାଟା ଦେଇଛି, ତାହେଲେ ଏବେ କୁହ କ'ଣ କରିବି ମୁଁ, ମୋ ସଲ୍ୟୁସନ୍ ପାର୍ଟ କ'ଣ ରହିବ, କ'ଣ ଡାଟା ଦେଇଛି, କ'ଣ ବାହାରିବ, ସେ ଦୁଇଟା ଅଲରେଡ଼ି ମୁଁ ତୁମକୁ ମେନସନ୍ କରିଦେଲି। ବର୍ତ୍ତମାନ କେମିତି ବାହାରିବ ସେଇଟା କହିବା ଦାୟିତ୍ୱ ହେଉଛି ତୁମର, କେମିତି ବାହାରିବ କୁହ। କୋଶ୍ଚିନ୍ ଲିଭାଇ ଦେଲି, ହେଲା କିଏ କହିପାରିବ। ହଁ, ଫାର୍ଷ୍ଟ ଫର୍ମୁଲା ପଡ଼ିବ, ହେଲା ଫାର୍ଷ୍ଟ ଫର୍ମୁଲା ପକେଇବା, ଆମ ଭେକ୍ଟର ଟ୍ରିପଲ୍ ପ୍ରଡ଼କ୍ଟର ମେନ୍ କାମ ହେଲା କ'ଣ, ସଦାବେଳେ ଏଲ୍ ଏଚ୍ ଏସ୍କୁ ଆର୍ ଏଚ୍ ଏସ୍ ଦୁଇଟାକୁ ସେମ୍ କରି କରି ଚାଲିବା। ହେଲା, ତାହେଲେ ଆମେ କ'ଣ ପକେଇବା, ଫାର୍ଷ୍ଟ ଫର୍ମୁଲା ପକେଇବା। ଦେଖ ସେ ଦେଇଛି କେତେ ଆମର, ଏ ଭେକ୍ଟର କ୍ରସ୍ ବି ଭେକ୍ଟର କ୍ରସ୍ ସି ଭେକ୍ଟର ଇଜିକାଲ୍ ଦେଇଛି କେତେ, ହାଫ୍ ବି ଭେକ୍ଟର। ଡାଟ୍ ଇମ୍ପ୍ଲାଇଜ୍ ଆକୁ ଯଦି ମୁଁ ଫର୍ମୁଲା ପକେଇବି କେତେ ହେବ, ଏ ଭେକ୍ଟର ଡଟ୍ ହେଇଯିବ କେତେ, ସି ଭେକ୍ଟର ବି ଭେକ୍ଟର ମାଇନସ୍ ଏ ଭେକ୍ଟର ଡଟ୍ ବି ଭେକ୍ଟର ସି ଭେକ୍ଟର ଇଜିକାଲ ଟୁ ରହୁଛି କେତେ, ହାଫ୍ ବି ଭେକ୍ଟର। ହେଲା, ତାପରେ ଷ୍ଟେପ୍ କ'ଣ କରିବି କିଏ କହିପାରିବ, ନେକ୍ସଟ ଷ୍ଟେପ୍ କ'ଣ ଲେଖିବି, ନେକ୍ସଟ ଷ୍ଟେପ୍ କ'ଣ ଲେଖିବି କିଏ କହିପାରିବ। ଏତିକି ତ ପକେଇଦେଲି, ତମେ କହିଲ ଫର୍ମୁଲା ପକେଇବାକୁ, ଫର୍ମୁଲା ମୁଁ ପକେଇଦେଲି, ନେକ୍ସଟ ଷ୍ଟେପ୍ କ'ଣ କରିବି, ଏତିକି ଛାଡ଼ିଦେବି ନା କ'ଣ, କୁହ କ'ଣ କରିବା, ଡଟ୍ ପ୍ରଡ଼କ୍ଟ ଫର୍ମୁଲା ପକେଇବା, ହେ ଡଟ୍ ପ୍ରଡ଼କ୍ଟ ଫର୍ମୁଲା କ'ଣ ପଡ଼ିବ, ମୁଁ କ'ଣ କହିଲି ଭେକ୍ଟର ଟ୍ରିପଲ୍ ପ୍ରଡ଼କ୍ଟରେ କ'ଣ କରିବା, ସଦାବେଳେ ବି ଭେକ୍ଟର ଇକ୍ୱାଲ କରିବା, ଠିକ୍ ଅଛି ରମେଶ ମୁଦୁଲି, ବି ଭେକ୍ଟର ଇକ୍ୱାଲ କରିବା, ହଁ ବର୍ଷାରାଣୀ ପ୍ରଧାନ ପ୍ଲସ୍ ଜିରୋ ସି ଭେକ୍ଟର କରିବା, ଯାଜ୍ଞସେନୀ ପ୍ରଧାନ ଏ ଭେକ୍ଟର ଡଟ୍ ସି ଭେକ୍ଟର ଇଜିକାଲ ଟୁ ହାଫ୍, ବାକି ଜିରୋ ସି ଭେକ୍ଟର ଆଗ କରିବା, କାରଣ ଆମର ଏଇଠି କ'ଣ ଅଛି, ଏଇ ବି ଭେକ୍ଟରରୁ ସିନା ବି ଭେକ୍ଟର ତୁମେ ସେମ୍ କରିଦେବ, ଏଇ ସି ଭେକ୍ଟର କେସ୍ରେ କ'ଣ କରିବ, ତାକୁ ଆମେ କରିବା କେତେ, ଜିରୋ ସି ଭେକ୍ଟର, ଏଇଟା ହେଉଛି ମେନ୍ ଜିନିଷ। ହେଲା, ରାଇଟ୍ ସାଇଡ଼୍ରେ କ'ଣ କରିବା, ଜିରୋ ସି ଭେକ୍ଟର ଆଡ୍ କରେ, ବୁଝିହେଲା। ଦେଖ ଯେତେବେଳେ ଆଡ୍ କଲି ତାପରେ କ'ଣ ବାହାରିବ, ତାପରେ ଇକ୍ୱାଲ କରିଦେବ, ଏ ଭେକ୍ଟର ଡଟ୍ ସି ଭେକ୍ଟର ଇଜିକାଲ କେତେ ହେଇଯିବ, ହାଫ୍ ମାଇନସ୍ ଏ ଭେକ୍ଟର ଡଟ୍ ବି ଭେକ୍ଟର ଇଜିକାଲ କେତେ ହେଇଯିବ, ଜିରୋ। ହେଲା, ଡ୍ୟାଟ୍ ଇମ୍ପ୍ଲାଇଜ୍ ଇଏ ମୋର କେତେ ହେଇଯିବ, ଏ ଭେକ୍ଟର ମୋର ସି ଭେକ୍ଟର ମୋର କସ୍ ଥିଟା ଇଜିକାଲ କେତେ ହେବ, ୱାନ୍ ବାଇ ଟୁ, ଇଏ ମଝିରେ କେତେ ହେଇଯିବ, ଏ ଭେକ୍ଟର ଡଟ୍ ବି ଭେକ୍ଟର ଇଜିକାଲ କେତେ ହେଇଯିବ, ଜିରୋ। ହେଲା, ଏବେ କୁହ, ଏବେ କିଏ କହିପାରିବ ଆନ୍ସର୍ କେତେ ହେବ, ଆଉ ସବୁକିଛି ତ କରିସାରିଲେଣି, ଆଉ କ'ଣ ବାକି ଅଛି କି, ସବୁକିଛି କରାସାରିଲାଣି, ବର୍ତ୍ତମାନ ଯଦି ଆନ୍ସର୍ ନ କହିପାରିବ ତାହେଲେ ଆଉ ଲାଭ କ'ଣ ଅଛି, ତା ବର୍ତ୍ତମାନ କଲା ଭଳିଆ କିଛି ନାହିଁ।
ये कही पार आंसर के बाहर किए कहीपर नेक्सटा कला भाया मोर कि ना नेक्स्ट केवल आंसर बाहर तथा जो तुम आंसर न कही पार जान तुम बुझुन कहते हम शांति लता मुझे 60 मोर फाइनाल आंसर दरकार 60 69 लक्ष्मी महापात्र 69 अबिका को गोटे आंगल बाहर मोर तुमको पचार फाइनाल आंसर आल्फा माइनस बीटा मोर के हम किए कहीपर आल्फा माइनस बीटा मोर के हम किए कहीपर रमेश मुंडली 60 मामाली साहू 30 देखा जाऊ किए ठीक कौच सुधांशु प्रधान 60 90 फाइनाल आंसर आल्फा माइनस बीटा मोर के बाहर कहीं कि गोटे गणित तुमको ये समय लगुच जमी समय देने भी तुम ये समय कर मुहे मुहे बाहर बोल रहे किसी खाता कलम पेन आवश्यकता ना के हम अविनाश देहरी 0 लक्ष्मी महापात्र 30 है देखा जाऊ 60 मैक्सिमम पिला 60 आंसर है 30 फास्ट दे मामाली साहू लक्ष्मी महापात्र 30 रमेश मुदुल 30 बाकी पिला कुआ गल कि जाज्ञसेनी नीतु कृष्णा किरण मिश्र कुआ गल सब जाज्ञसेनी प्रधान के 30 ठीक अच्छे देखा जाओ बाहर करिया कर बाहर आंसर ये देख ये ए वेक्टर मोर मान के वन फास्ट रू लिखी सी वेक्टर मोर मान के वन कॉस थीटा इज इक्वल टू 1/2 थीटा मोर के ओब्वियसली कॉस थीटा 1/2 थीटा के 60 डिग्री थीटा एटा नुह तो आक भितर ए आउ सी भितर एंगल के ए आउ सी भितर एंगल देते बीटा हम के कॉस बीटा है से अनुसार नब है बीटा हम मोर के 60 डिग्री कथा बुझीगला ये जो दीटा डॉट प्रोडक्ट दे दी के 0 कॉस अल्फा के कॉस अल्फा इज इक्वल टू 0 अल्फा हो 90 डिग्री हाँ ना ना 90 डिग्री हो गले अल्फा माइनस बीटा मान के 90 - 60 इज इक्वल टू 30 डिग्री हम मोर फाइनाल आंसर है फास्ट आंसर दे किए मामाली साहू 30 बोली है फास्ट आंसर आसाला कह मामाली साहू आसाला जे 30 आंसर है बाकी पिला पचार दे 30 30 है फाइनाल आंसर मोर के बाहर 30 ही बाहर कथा बुझीगला जिनसटा को भलसे बुझ क्वेश्चन देखिए विराट बड़ बड़ क्वेश्चन कि आंसर किसी ना आंसर पूरा इजी है आ क्वेश्चन को देखिए बावली चावल हे कि आवश्यक ना है क्वेश्चन जिते बड़ दौर सी दे था आम दायित्व है आम आंसर बाहर कर नेक्स्ट मुझे जो कहली फंडामेंटल कनसेप्ट को लेकिन भी प्रोब्लेम आसो ता रिलेटेड गोटे प्रोब्लेम करदे प्रोब्लेम आंसर मुझे बाहर करी केवल क्वेश्चन दौर प्रोसेस कहीदेवि तुम्हें तुम आंसर बाहर कर सबुतक मुझे किसी माने ना मुझे आगे क्वेश्चन दे दौर क्वेश्चन टाक बुझे भी देवी कौ फर्मूला पढ़ भी कहीदेवि केवल आंसर बाहर कर देवा दायित्व हूँ तुम देख नेक्स्ट क्वेश्चन कौन कह तो यूनिट वेक्टर व्हिच इज ऑर्थोगोनल टू द वेक्टर 3i cap + 2j cap + 6k cap and is coplanar with the vectors 2i cap + j cap + k cap and i cap - j cap + k cap is that
ଭଲ ସେ କୋଶ୍ଚିନ୍ ଟା ଦେଖ ହେଲା କେତେବେଳେ ତିନିଟା ତ ହେଇସାରିଲାଣି ତିନିଟା କହିସାରିଲି ହେଲା କୋଶ୍ଚିନ୍ ଟାକୁ ଭଲସେ ଦେଖ କୋଶ୍ଚିନ୍ କ'ଣ କହୁଛି ସେଇ ଅନୁସାରେ ଆନ୍ସର୍ ବାହାର କର ହେଲା ସେ କହୁଛି କ'ଣ ଦ ୟୁନିଟ୍ ଭେକ୍ଟର ହୁଇଚ୍ ଇଜ୍ ଅର୍ଥୋଗୋନାଲ ଅର୍ଥୋଗୋନାଲ ମାନେ କିଏ କହିପାରିବ ଅର୍ଥୋଗୋନାଲ ମାନେ କିଏ କହିପାରିବ ସେ ଅର୍ଥୋଗୋନାଲ ମିନିଂ କ'ଣ ନା ଅର୍ଥୋଗୋନାଲ ୱାର୍ଡ ଆଗରୁ କେବେ ଶୁଣିନ ଆଉ ମିନିଂ ଅଫ୍ ଅର୍ଥୋଗୋନାଲ କ'ଣ ଫିଜିକ୍ସରେ ପଢ଼ିଥିବ ଅର୍ଥୋଗୋନାଲ କ'ଣ କିଛି ନୂଆ ଜିନିଷଟା ମନେ ରଖୁନ ଜିନିଷ ଗୁଡ଼ା କିଛି ଯେଉଁ ନୂଆ ୱାର୍ଡ ଆସୁଛି କି ଯାହା ଆସୁଛି ତୁମ ଜିନିଷଟାକୁ ମନେ ରଖୁନ ପ୍ରୋବ୍ଲେମ୍ ସରିଗଲା ସେଇଟା ସରିଗଲା ତ ଗଲା ତାକୁ ଭୁଲିଯାଉଛି ଅର୍ଥୋଗୋନାଲ ମାନେ କ'ଣ କହିବି ନାହିଁ ନୂଆ ଆନ୍ସର ଏତେ ପିଲା ଅଛ ନୂଆ ଆନ୍ସର କେହି ଜଣଙ୍କ ହେଲେ ବି ଆନ୍ସର ନାହିଁ ତମେ ତ ଅର୍ଥୋଗୋନାଲ ମିନିଂ ତ ବୁଝିନଥିବ ତାପରେ କ'ଣ କରିବ କୋଶ୍ଚିନ୍ କୋଶ୍ଚିନ୍ ତାକୁ ଛାଡ଼ି ଦେଇକି ଆସିବ ଆଉ ନୁହେଁ ତାପରେ କହିବ କୋଶ୍ଚିନ୍ ବହୁତ କଷ୍ଟ ଆସିଥିଲା ଆଉ କ'ଣ ଅର୍ଥୋଗୋନାଲ ମିନିଂ ହେଉଛି କ'ଣ ସିମ୍ପଲ ଜିନିଷ ଅର୍ଥୋଗୋନାଲ ହେଲା କ'ଣ ପରପେଣ୍ଡିକୁଲାର ହେଲା ପରପେଣ୍ଡିକୁଲାର ମାନେ ହେଲା କ'ଣ ଅର୍ଥୋଗୋନାଲ ହେଲା ରାଇଟ୍ ଆଙ୍ଗଲ ହଁ ଅର୍ଥୋଗୋନାଲ ମାନେ ହେଲା କ'ଣ ପରପେଣ୍ଡିକୁଲାର ହେଇଥିବ ହେଲା ଏକପ ପରପେଣ୍ଡିକୁଲାର ଲେଖିଦେଲେ କହିଥାନ୍ତୁ ଠିକ୍ ଅଛି ଅର୍ଥୋଗୋନାଲ ଲେଖିଗଲା ବିରାଟ ବଡ଼ ଜିନିଷ ହେଇଗଲା କି କ'ଣ କହୁଛି ଦ ୟୁନିଟ୍ ଭେକ୍ଟର ଏଇଟା ବି ଭଲସେ ମନେ ରଖିଥାଉ ଦ ୟୁନିଟ୍ ଭେକ୍ଟର ହୁଇଚ୍ ଇଜ୍ ଅର୍ଥୋଗୋନାଲ ଟୁ ଦ ଭେକ୍ଟର୍ସ ଏତିକି ଅର୍ଥୋଗୋନାଲ ମାନେ କ'ଣ ହେଲା ପରପେଣ୍ଡିକୁଲାର ପରପେଣ୍ଡିକୁଲାର କାହାକୁ ହେଲା ଏଇ ଭେକ୍ଟରକୁ ଆଣ୍ଡ ଇଜ୍ କୋପ୍ଲାନର ୱିଥ୍ ଦ ଭେକ୍ଟର୍ସ ଏତିକି ଆଣ୍ଡ ଏତିକି ତାହେଲେ ମୁଁ କ'ଣ ଫର୍ମୁଲା ପକେଇବି ଗୋଟେ ଲାଇନ୍ରେ ହିଁ ଆନ୍ସର୍ ବାହାରିବ କୋଶ୍ଚିନ୍ ବଡ଼ କିନ୍ତୁ ଆନ୍ସର୍ ବାହାରିବ ମୋର ଗୋଟିଏ ଲାଇନ୍ରେ ଗୋଟିଏ ଫର୍ମୁଲାରେ ଯେଉଁଟାକି ହେଉଛି ସବୁଠୁ ବେସିକ୍ ଫର୍ମୁଲା କିଏ କହିପାରିବ କୋଶ୍ଚିନ୍ଟାକୁ ଭଲସେ ବୁଝ କୋଶ୍ଚିନ୍ କ'ଣ କହୁଛି ସେଇ ଅନୁସାରେ ବାହାର କରିବା କିଏ କହିପାରିବ ସିଏ କହୁଛି କ'ଣ ଆମର ବାହାରିବ ୟୁନିଟ୍ ଭେକ୍ଟର ତା ମାନେ କ'ଣ ତ ୟୁନିଟ୍ ଭେକ୍ଟର ହୁଇଚ୍ ଇଜ୍ ପରପେଣ୍ଡିକୁଲାର ମୋର ରେଜଲ୍ଟରେ କ'ଣ ବାହାରିବ ଗୋଟେ ୟୁନିଟ୍ ଭେକ୍ଟର ହିଁ ବାହାରିବ ଆନ୍ସର୍ ଗୋଟେ କ'ଣ ବାହାରିବ ୟୁନିଟ୍ ଭେକ୍ଟର ବାହାରିବ ପରପେଣ୍ଡିକୁଲାର କାହାକୁ ଅଛି ଆକୁ ଅଛି ଏଇ ଭେକ୍ଟର ମନେକର ଏଇ ଭେକ୍ଟରଟା ହେଇଗଲା ମୋର କେତେ ଏ ଭେକ୍ଟର ଏ ଭେକ୍ଟର ମୋର କେତେ ହେଇଗଲା ଏ ଭେକ୍ଟର ଆଣ୍ଡ ଇଜ୍ କୋପ୍ଲାନର ହୋଇଛି ଏତିକି ଇଏ ମନେକର ହେଇଗଲା କେତେ ବି ଭେକ୍ଟର ଇଏ ମନେକର ହେଇଗଲା କେତେ ସି ଭେକ୍ଟର କଥା ବୁଝିହେଲା ଏବେ ବି କୁହ କେମିତି ବାହାରିବ ଲେଖିବି ଦେଲି ତୁମକୁ ମେନସନ୍ କରିକି ଯଦି ତଥାପି ଯଦି ନ କହିପାରିବ ତାହେଲେ କିଛି ଲାଭ ନାହିଁ ଏତେ ପଢ଼େଇକି ଏତେ ପରିଶ୍ରମ କରିକି କିଛି ଲାଭ ନାହିଁ ଏ ଭେକ୍ଟର କ୍ରସ୍ ବି ଭେକ୍ଟର କ୍ରସ୍ ସି ଭେକ୍ଟର ନିଶିକାନ୍ତ ପୁଷ୍ଟି ଭିଟିବି ଭେକ୍ଟର ଟ୍ରିପୁଲ୍ ପଟଲ ହଁ ଆଉ କିଏ କହିପାରିବ ଆଉ କ'ଣ କରିହେବ ସିଏ କହିଲା ଭେକ୍ଟର ଟ୍ରିପୁଲ୍ ପଟଲ ପକେଇବା ତାପରେ ନେକ୍ସଟ ଆଉ କିଏ ଆନ୍ସର ଦେଇପାରିବ ଆଉ କାହା ମନରେ କିଛି ଆନ୍ସର ଆସୁନି ମାମାଲି ସାହୁ କ'ଣ ହେବ ସିଏ କହୁଛି ଆମକୁ ରେଜଲ୍ଟରେ ଗୋଟେ ଏଇଭଳିଆ ଭେକ୍ଟର ଦରକାର ଯେଉଁଟା ହେବ କ'ଣ ୟୁନିଟ୍ ଭେକ୍ଟର ହେଇଥିବ ଆଉ କ'ଣ ହେଇଥିବ ପରପେଣ୍ଡିକୁଲାର କାହାକୁ ହେଇଥିବ ପରପେଣ୍ଡିକୁଲାର ହେଇଥିବ ଏଇ ଭେକ୍ଟରକୁ ଆଣ୍ଡ କୋପ୍ଲାନର ହେଇଥିବ ଏଇ ଭେକ୍ଟର ଆମର ଭେକ୍ଟର ଟ୍ରିପୁଲ୍ ପ୍ରଡକ୍ଟ କଥା କ'ଣ କହୁଛି ହଁ ଭେକ୍ଟର ଟ୍ରିପୁଲ୍ ପ୍ରଡକ୍ଟରେ ଯେଉଁ ମୁଁ ବୁଝେଇଲି ଆର୍ ଭେକ୍ଟର କ'ଣ ହେଇଥିବ ପରପେଣ୍ଡିକୁଲାର ଟୁ ହେଇଥିବ ଏ ଭେକ୍ଟର ଆର୍ ଭେକ୍ଟର ପରପେଣ୍ଡିକୁଲାର ଟୁ ହେଇଥିବ କ'ଣ ବି ଭେକ୍ଟର କ୍ରସ୍ ସି ଭେକ୍ଟର ହଁ ନାଇଁ ନାଇଁ ଦେଖାଯାଉଛି ତ ଗ୍ରୀନ୍ କଲର୍ ହେଲା ଆର୍ ଭେକ୍ଟରଟା କ'ଣ ହେଇଥିବ ଆର୍ ଭେକ୍ଟର ପରପେଣ୍ଡିକୁଲାର ଟୁ ଏ ଭେକ୍ଟର ହେଇଥିବ ଏ ଆର୍ ଭେକ୍ଟରଟା ପରପେଣ୍ଡିକୁଲାର ଟୁ ବି ଭେକ୍ଟର କ୍ରସ୍ ସି ଭେକ୍ଟର ତାହେଲେ ଆର୍ ଭେକ୍ଟର ମାନେ ଏଇ କେସ୍ରେ କ'ଣ ସେଇ ୟୁନିଟ୍ ଭେକ୍ଟର ଯେଉଁଟା ଆମେ ବାହାର କରିବା କେବଳ ୟୁନିଟ୍ ଭେକ୍ଟର ସିଏ ଦେଇଦେଇଛି ହେଲା ଖାଲି ଭେକ୍ଟର ଦେଇଥିଲେ ବି ଚଳିଥାନ୍ତା ସେଇ ଯେଉଁ ଆର୍ ଭେକ୍ଟରଟା କ'ଣ ହେବ ଏଇ ଏ ଭେକ୍ଟରକୁ ପରପେଣ୍ଡିକୁଲାର ଆଉ ବି ଆଉ ସି ସହ କ'ଣ କୋପ୍ଲାନର ହେଉନି କି କୋପ୍ଲାନର ବି ଆଉ ସି ସହିତ ଏ ବି ଆଉ ସି ସହ କୋପ୍ଲାନର ହେଉଛି ନା ହେଉନି ଓଭିଅସ୍ଲି ହେଉଛି ତାହେଲେ ଆମେ ଡାଇରେକ୍ଟ ଏଥିରେ କ'ଣ ପକେଇଦେବା କ'ଣ ପକେଇଦେବା ଭେକ୍ଟର ଟ୍ରିପୁଲ୍ ପ୍ରଡକ୍ଟ ଫର୍ମୁଲା ପକେଇବା କିନ୍ତୁ ଆଉ ଟିକେ ଚେଞ୍ଜେସ୍ କରିବା କ'ଣ କ'ଣ ଚେଞ୍ଜେସ୍ କରିବା ସିଏ ପଚାରିଛି ଆମକୁ କ'ଣ ୟୁନିଟ୍ ଭେକ୍ଟର ପଚାରିଛି ଯେହେତୁ ୟୁନିଟ୍ ଭେକ୍ଟର ପଚାରିଛି ତାହେଲେ ଆର୍ ଭେକ୍ଟର ଇଜିକାଲ୍ କେତେ ହେବ ଏ ଭେକ୍ଟର କ୍ରସ୍ ବି ଭେକ୍ଟର କ୍ରସ୍ ସି ଭେକ୍ଟର
वाई कते हम ए भेक्टर क्रस बी भेक्टर क्रस सी भेक्टर मड है ना यूनिट भेक्टर किन बाहर यूनिट भेक्टर किन बाहर था ए भेक्टर बाय ए भेक्टर मड बाहर ना बुझे हूँ ना ना ये कौन हो जो भेक्टर टेबुल प्रडक्टा बाहर कल है तार कौन बाहर कर तार मडुलसटा बाहर करके कथा बुझीगला ना ना करपार अंकिता सुबुधि ए भेक्टर परपेंडिकुलर टू बी भेक्टर क्रॉस सी भेक्टर ठीक अच्छे करपार कह क्वेश्चन बुझीगला आंसर बुझीगला ना ना शीघ्र शीघ्र आंसर दि कौन कौ ये सर न करपार कौन कह कर ब्रजकिशोर जेना येस वर्षाराणी प्रधान निशिकांत पुस्ती राकेश प्रधान रमेश मुरली करपार है जिनसटा बुझल है ये मुझे साधारण कह फंडामेंटल कनसेप्टा क्लीअर कर केतबाला कौटू प्रोब्लेम पड़ो किसी कहीहबन है जमी ई करा किमी बाहर कर आग बी भेक्टर क्रस सी भेक्टर बाहर करग ये दुटा बाहर कर बी भेक्टर क्रस सी भेक्टर बाहर कर जीक बाहर जमी पकड़ा क्या डिटरमिनेंट फॉर्मूला सीमें पकेब जी बाहर ताको पुण थे कौन कर ए भेक्टर सह कौन कर क्रस प्रडक्ट कर जी बाहर तार कौन नब मडुलस नब कथा बुझीगला एति कर जी आंसर बाहर मत कह कि आंसर बाहर बाहर कर सार घरे बाहर कर टाइम लगे यहाँ जमी बी भेक्टर क्रस बी भेक्टर बाहर कला बेलू है बाहर कर सारे मत कह कि तार आंसर बाहर ना कमेंट बक्स लिख है ये आंसर बाहर ठीक अच्छे है बुझेगा चल एति था ये आम सरीगला कौन भेक्टर पार्ट सरीगला भेक्टर ट्रिपल पार्ट फंडामेंटल कनसेप्ट शेष आउ जहाँ रहा अल्प किसी प्रोब्लेम पार्ट रहा सी देखा है ओके ना कार किसी कहार अच्छी हाँ मामाली साहू है तो बुझेगा चल था आजपी एट था जी पढ़ाला भल से पढ़व ये प्रोब्लेमटा कर घरे जदि किए जब फास्ट इयर क्लास करने चाहूँ कर फास्ट इयर क्लास स्टार्ट हे जदि किए इंटरेस्टेड अच्छा फास्ट इयर कौन चलती लास्ट लिनियर इनइक्वालिटी लास्ट चलती है प्रडक्ट थीटा रडक्ट थीटा रुआटे थीटा को बाटे आसो तुम ये कौ फर्मूला पकेब कि डिटरमिनेंट फॉर्म में पकेब थीटा कमे आस आपको बी भेक्टर क्रस सी भेक्टर जो कर कौन कर आई क्या जे क्या के क्या बी रो पिशन सी रो पिशन से भाया करना थीटा कौट आसो थीटा कौटे आसो थीटा कमे आसो है थीटा आसबन करके देख है थीटा आसवा थी थीटा भैल्यू दे था थीटा केवल आसवन केवल प्रडक्टा बाहर करदेव जिन सिंपल वे प्रडक्ट बाहर करवा कथा प्रडक्ट बाहर करके कौन कर मडुलसटा बाहर कर ओके ना कार किसी कहार अच्छी कार किसी आ डाउट पचार अच्छे कि रखा आउ कार किसी कहार अच्छे कि ना ना हौ से था ओके है नेक्स्ट क्लास देखिए आ किसी प्रॉब्लम करिया ओके थैंक यू ऑल।